ମୋତେ ଗୋଟିଏ ଆନନ୍ଦର କଥା ଥିଲା, ଭଲ ଲାଗେ, ଇମିଡିଏଟ ରେସ୍ପନ୍ସ ମିଳେ ମୋତେ ନାଟକରୁ, ସେଥିପାଇଁ ନାଟକଟା ମୋତେ ଭଲ ଲାଗେ। ଧନ୍ୟବାଦ ସାର୍, ଆଉ ଗୋଟେ ଧନ୍ୟବାଦ। ଆଉ ଗୋଟେ କଥା ସାର୍, ନାଟକ ବିଭାଗଟା ଓଡ଼ିଶାରେ ଟିକେ ଦୁର୍ବଳ, ମୁଁ ଏ ଦିଗରେ କିଛି କଣ୍ଟ୍ରିବ୍ୟୁଟ କରିବାକୁ ଚାହିଁଛି। ଧନ୍ୟବାଦ ସାର୍, ବହୁତ ଭଲ କଥା ଯେ ଆପଣ ନାଟକକୁ ନେଇଥିଲେ ଏବଂ ଆପଣଙ୍କର ହଁ ଅବଦାନ ସମ୍ପର୍କରେ ଆମେ ସଚେତନ ଅଛୁ। ତେବେ ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ହଁ ମୋର ଯେଉଁ ଆମର ଟପିକ୍ ଥିଲା ଶେଷ ପାହାଚ ନାଟକର ପ୍ରଥମ ପାହାଚ, ଆପଣ ଆଦ୍ୟ ଭୂମି ଆଜ୍ଞା କଥା କହିଗଲେ, ଏବେ ପ୍ରଥମ ପାହାଚକୁ ଯିବା। ହଁ ଆପଣଙ୍କର ମୁକ୍ତିମଣ୍ଡପ ନାଟକ ପ୍ରଥମ ହଁ ନାଟକ ଏତେ ପ୍ରସିଦ୍ଧି, ଏତେ ସଫଳତା ଆଣିଲା, ଏହା ପଛର ରହସ୍ୟ ଓ ଏହାର ପ୍ରତିକ୍ରିୟା କ'ଣ? ମୁଁ ପ୍ରତିଦିନ ଅନ୍ନପୂର୍ଣ୍ଣା ଥିଏଟରକୁ ଯାଉଥିଲି, ସେ ମାଗଣା ଥିଲା ମୋ ପାଇଁ, ଆଉ ବହୁତ କଳାକାର ମୋତେ ଭଲ ପାଉଥିଲେ, ତୁ ତାକୁ ଡାକୁଥିଲେ, ମୁଁ ତାରି ଭିତରେ ରୋଲ କ'ଣ, ଆକ୍ଟିଂ କ'ଣ, କାହାଣୀ କେମିତି ଗଠିତ ହୁଏ, ସେମାନେ କେମିତି ଗଣ୍ଡଗୋଳ କରନ୍ତି, କାହିଁଟା ଏମିତି ନେଇକିରି ଏମିତି ହେଲେ ଭଲ ହୁଅନ୍ତା, ମୁଁ ଏଗୁଡ଼ା ଶୁଣୁଥିଲି। ତେଣୁ ପ୍ରଥମ ବହି ହେଲେ ମଧ୍ୟ ମୁଁ ନାଟକଟାକୁ ଭଲ କରିବାକୁ ଚେଷ୍ଟା କରିଥିଲି, ତା ଗୋଟେ ଗପଟେ ଲେଖିଛି, ମୁଁ ଗପଟା ଏବେ ମଧ୍ୟ କଲେ ସକ୍ସେସଫୁଲ ଲାଗିବ ମୁକ୍ତି ମଣ୍ଡପ। ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ମୁକ୍ତି ମଣ୍ଡପର ଟିକେ ବିଷୟରେ ଟିକେ କୁହନ୍ତୁ, କ'ଣ ତା ଅଭିଜ୍ଞତା ଟିକେ ଆଉ ଟିକେ କୁହନ୍ତୁ ପ୍ରାଞ୍ଜଳ ଭାବରେ। ମୁକ୍ତି ମଣ୍ଡପ ନାଟକଟା ମୋର ଗୋଟେ ସାଙ୍ଗର ପ୍ରେମ କାହାଣୀକି ନେଇକି ଲେଖା ହେଇଛି, ଗୋଟିଏ ପୁରୀ ମନ୍ଦିରର ସେବକ ଘର ପୁଅ, ସିଙ୍ଗାରି ଘର ପୁଅ, ସିଏ ଗୋଟିଏ ମାରୱାଡ଼ି ଝିଅକୁ ଭଲ, ବ୍ରାହ୍ମଣ ସିଏ କିନ୍ତୁ ମାରୱାଡ଼ି ଝିଅକୁ ଭଲ ପାଇଲେ, ତାଙ୍କ ବାପା ତାଙ୍କୁ ଘରୁ ବାହାର କରିଦେଲେ, ଏଇ ସମ୍ପର୍କ ଏଇ କଥାବସ୍ତୁକୁ ନେଇ ମୁଁ ଏଇ କଥାବସ୍ତୁକୁ ନେଇ ମୁଁ ନାଟକଟି ଲେଖିଛି। ନାଟକରେ ବ୍ୟକ୍ତିଗତ ଅନୁଭୂତି ମୋର ବେଶୀ, ଆଉ ମୁଁ ନେଇଛି ଗୋଟେ ଜମିଦାର ଘର, ଜମିଦାର ଘରେ ପୁଅଟି କେମିତି ଗୋଟିଏ ଗରିବ ବ୍ରାହ୍ମଣ ଘର ଝିଅ ସାଙ୍ଗରେ ତାର ହେଇଛି, ଏବଂ ଗୋଟେ ପ୍ରେମ ସେଇଟା କେମିତି ପରବର୍ତ୍ତୀ କାଳରେ ବହୁତ ଟ୍ରାଜିକ ହେଇଛି ଯେ ସମ୍ପର୍କ, ସେ ସମ୍ପର୍କ ମୁଁ ଲେଖିଛି। ଏ ସବୁ ଯାକ କଥା କହିବା ଅପେକ୍ଷା ମୁଁ ପିଲାମାନଙ୍କୁ କହିବି, ସୂର୍ଯ୍ୟବଂଶମ ବୋଲି ଗୋଟେ ପିକ୍ଚର ଦେଖିଥିବେ ସମସ୍ତେ, ସୂର୍ଯ୍ୟବଂଶମ ପିକ୍ଚରଟା ମୋ ନାଟକ ଲେଖା ହବାର ପ୍ରାୟ 30 ବର୍ଷ ପରେ ଲେଖା ହେଇଛି। ସାର୍ ସାର୍ ଠିକ୍ ଅଛି, ହଁ କୁହନ୍ତୁ ହୁଁ ହଁ ସାର୍। ଆଉ ଗୋଟେ କ୍ଷମା କରିବେ, ହଁ ମୋତେ ଟିକେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଟିକେ ଛୁଇଁ ଦେବା ପାଇଁ ଚାହୁଁଛି, କୁହନ୍ତୁ। ୱିଥ୍ ଡ୍ୟୁ ପରମିସନ୍, ଆଜ୍ଞା ମାନେ ଆପଣ ପରମିସନ୍ ଦେଲେ ମୁଁ କହିବି ସେ ପ୍ରଶ୍ନଟି। କୁହନ୍ତୁ କୁହନ୍ତୁ କୁହନ୍ତୁ। ମୁକ୍ତିମଣ୍ଡପର ନାୟକ ଭିତରେ ଆପଣ ନିଜକୁ ଦେଖିଥିଲେ କି ସାର୍? ମୋ ସାଙ୍ଗକୁ ଦେଖିଥିଲି, ଆଚ୍ଛା ଆଚ୍ଛା, ସାଙ୍ଗକୁ ଦେଖିଥିଲେ, ଆଜ୍ଞା ଠିକ ଅଛି। ତେଣୁ ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ, ଆକର୍ଷଣୀୟ ଚେହେରା, ବୁଦ୍ଧିଦୀପ୍ତ ମୁଖମଣ୍ଡଳ ଅନେକକୁ ଆକର୍ଷଣ କରିବାର ସମ୍ଭାବନା ରହିଛି। ଆଜ୍ଞା ଏବେ ଆସିବା ଶେଷ ପାହାଚକୁ, ଶେଷ ପାହାଚ ରଚନା ପଛର କାହାଣୀ ଟିକେ ଆମ ପିଲାମାନଙ୍କୁ କୁହନ୍ତୁ। ଶେଷ ପାହାଚ ନାଟକଟିକୁ ଆପଣମାନେ କେମିତି ରଖିଛନ୍ତି, କ'ଣ ପଢା ହଉଛି, ପ୍ରଥମଟି କାହିଁ ପଢା ହଉଛି, ପ୍ରଥମ ପାହାଚଟି ଏଇଠି କାହିଁ ରହିଛି ମୁଁ ଜାଣିନାହିଁ, କିନ୍ତୁ ଶେଷ ପାହାଚ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କରୁଛି। ଗୋଟିଏ ହେଲା ଏଇଟା ଓଡ଼ିଶାର ପ୍ରଥମ ଉତ୍ତର ଆଧୁନିକ ନାଟକ, ଦୁଇ ହେଲା ଏଇଥିରେ ବ୍ୟକ୍ତିୟ ଆଜ୍ଞା ରଖିଥ ହଁ ତମେ ଜଏନ୍ କଲ ଜଏନ୍ କଲ ହଁ ହଉ ଶୁଣ,
ଶେଷ ପାହାଚ ନାଟକଟା ତା ଭିତରେ ପୁରୁଣା କାହାଣୀ କିଛି ନାହିଁ, ଶୁଣିପାରୁଛ? ହଁ ସାର୍, ଶୁଭାଯାଉଛି ସାର୍, କୁହନ୍ତୁ ସାର୍। ଆଚ୍ଛା, ପିଲାମାନେ ରାକ୍ଷୀ ସେ ଶୁଭ ଶୁଭ କିଶୋର ତମେ ସବୁ ଶୁଣୁଛ? ତାହେଲେ ଶେଷ ପାହାଚ ତିନିଟା ବିଷୟ ପାଇଁ ଇମ୍ପୋର୍ଟାଣ୍ଟ, ତିନୋଟି ଜିନିଷ ପୃଥିବୀ ସ୍ତରର ପରୀକ୍ଷା ଶୈଳୀ ଏଇଥିରେ ବ୍ୟବହାର କରାଯାଇଛି। ଗୋଟିଏ ହେଲା ଏହାର ନିର୍ଦ୍ଦିଷ୍ଟ କାହାଣୀ କିଛି ନାହିଁ, ଦୁଇ ହେଲା ଏହାର ନିର୍ଦ୍ଦିଷ୍ଟ ଚରିତ୍ର ବୋଲି କିଛି ନାହିଁ, ତିନି ହେଲା ଏହା ନାଟକର କାହାଣୀ କହିବା ଭିତରେ ଗୀତ କୋରସ ଏସବୁ ଆସୁଛି। ଏଇ ଯେଉଁ ଲକ୍ଷଣ ଗୁଡ଼ିକ ମୁଁ କହୁଛି, ଏଇ ଲକ୍ଷଣ ଗୁଡ଼ିକ ଯଦି ପାଶ୍ଚାତ୍ୟ ନାଟକର ଧାରାକୁ ଦେଖିବା, ବ୍ୟକ୍ତିୟ ଶୈଳୀ, ବ୍ୟକ୍ତିୟ ଶୈଳୀରେ ଖୁବ କମ ନାଟକ ଓଡ଼ିଶାରେ ଲେଖାଯାଇଛି। ମୁଁ ଲେଖିବାର 3-4 ବର୍ଷ ପରେ ମନୋରଞ୍ଜନ ଦାସ ସେଇଟାକୁ ଆରମ୍ଭ କଲେ, ଆଉ 7-8 ବର୍ଷ ପରେ ବିଜୟ ମିଶ୍ର ସେଇଟାକୁ ଆରମ୍ଭ କଲେ। ତେଣୁ ବ୍ୟକ୍ତିୟ ଶୈଳୀ ହିସାବରେ ଶେଷ ପାହାଚ ନାଟକର ଗୋଟେ ବଡ ଭୂମିକା ଅଛି। ତା ବିଷୟରେ ବିଶଦ ବିବରଣୀ ଯଦି ଚାହିଁବେ, ସମୟ ହବ, ମୁଁ ଡାକିଦେବି 1, 2, 3, 4 କରିକି। ଦୁଇ ହେଲା ସାର୍, ସାର୍ ସମୟ ଅଛି, ଆପଣ କୁହନ୍ତୁ, ଡାକି ଦିଅନ୍ତୁ ପିଲାମାନଙ୍କୁ, ପିଲାମାନେ ବୁଝନ୍ତୁ ସାର୍। ହଁ, ମୁଁ ଦୟାକରି ଅନୁରୋଧ କରୁଛି, ରାକେଶ ଭୋଇ ପ୍ଲିଜ ମ୍ୟୁଟ୍ ୟୋର ମାଇକ୍, ରାକେଶ ଭୋଇ ପ୍ଲିଜ ମ୍ୟୁଟ୍ ୟୋର ମାଇକ୍। ମୁଁ ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ, କ୍ଲାସରେ କେହି ବି ମାଇକ୍ ଅନମ୍ୟୁଟ୍ କରନ୍ତୁ ନାହିଁ। ଏବଂ ରାଧାକାନ୍ତ ବାବୁ, ମ୍ୟୁଟ୍ କରନ୍ତୁ, ରାକ୍ଷୀ ଭୋଇକୁ ମ୍ୟୁଟ୍ କରନ୍ତୁ। ରାକ୍ଷୀ କଣ କରୁଛି? ଆଚ୍ଛା, ଠିକ ଅଛି। ଆଚ୍ଛା, ରାକ୍ଷୀ ଭୋଇ ଦୟାକରି ମ୍ୟୁଟ୍ କରନ୍ତୁ, ଡିଷ୍ଟର୍ବ କରନ୍ତୁ। ସାର୍ କରୁଛୁ ସାର୍ ଆମେ। ଆଚ୍ଛା, ରମେଶ କୁହନ୍ତୁ, ରମେଶ ମଲ୍ଲିକ ତମେ ଆସିଲ ନା ଗଲ, କଣ ଗଲ, ଚାଲିଗଲ? ଆଚ୍ଛା, ତ ମୁଁ ପାଉଛି ଏଇଠି ଇନଫର୍ମେସନ ଯାଉ ତ। ହଁ, ଯଦି ବ୍ୟକ୍ତିୟ ଶୈଳୀ ଗୋଟିଏ ହେଲା, ଆଉ ଗୋଟିଏ ବଡ ଲେଟେଷ୍ଟ ଯୋଉଟା ଅଛି ଟେକ୍ନିକ, ତାକୁ ଟ୍ରାନ୍ସଫର୍ମେସନ ଟେକ୍ନିକ ଓଡ଼ିଆରେ କହିଲେ ରୂପାନ୍ତର ଶୈଳୀ, ରୂପାନ୍ତର ଶୈଳୀର ପ୍ରଥମ ପ୍ରୟୋଗ କରାଯାଇଛି ଶେଷ ପାହାଚ ନାଟକରେ। ଏବଂ ରୂପାନ୍ତର ଶୈଳୀକୁ ଆଧାର କରି ବିଶେଷ ନାଟକ ଓଡ଼ିଶାରେ ଲେଖାଯାଇ ନାହିଁ। ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, ମନୋରଞ୍ଜନ ଦାସଙ୍କର କାଠ ଘୋଡ଼ା, ଏସବୁରେ କିଛି କିଛି ଗୀତ ଅଛି, ତାକୁ ବ୍ୟକ୍ତିୟ ଶୈଳୀ ବୋଲି କୁହାଯାଇପାରେ, କିନ୍ତୁ ରୂପାନ୍ତର ଶୈଳୀ ତାହା ନୁହେଁ। ରୂପାନ୍ତର ଶୈଳୀକୁ ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ମୁଁ କହୁଛି, ଏବେ 2005ରେ ଗୋଟେ ବହି ବାହାରିଛି, ଦି ଥିଏଟର ଅଫ୍ ଟ୍ରାନ୍ସଫର୍ମେସନ୍ ବୋଲି, ମୋ ଅଣ୍ଡରରେ ଗୋଟେ PhD ମୁଁ କରିଛି ଥିଏଟର ଅଫ୍ ଟ୍ରାନ୍ସଫର୍ମେସନ୍ ବୋଲି। ଟ୍ରାନ୍ସଫର୍ମେସନ୍ କ'ଣ? ଗୋଟିଏ ନାଟକରେ ଚରିତ୍ରଟିଏ ବିନା କାରଣରେ ଚରିତ୍ରର ରୂପ ବଦଳିଯିବ, ମାନେ ଶେଷ ପାହାଚରେ ଗୋଟିଏ ନାଟକ, ଗୋଟିଏ ଚରିତ୍ର ଅଛି ମଦନା, ମଦନା ଭୋଇ, ମଦନା ଭୋଇ ଗୋଟେ ପାର୍କରେ ଚୌକିଦାର, ସିଏ ଖୁବ ମଦ ପିଏ ଆଉ ତାର ସ୍ତ୍ରୀ ମରିଯାଇଛି, ତାର ଯୁବତୀ ଝିଅକୁ ସିଏ ବେଶ୍ୟାଗିରି କରାଉଛି ପଇସା ପାଇଁ, ସିଏ ହେଉଛି ତଳ ପାହାଚର ଲୋକ। କିନ୍ତୁ ଦ୍ୱିତୀୟ ପାହାଚରେ ମଦନା ଭୋଇ ରୂପାନ୍ତରିତ ହେଇକିରି ହେଇଯାଇଛି ମଦନ ରାଉତରାୟ, ସିଏ କଲେକ୍ଟରଙ୍କର ବାପା ଭୂମିକାରେ ରୋଲ୍ କରୁଛି। ସେମିତି ତୃତୀୟ ପାହାଚରେ
ମଦନା ଭୋଇ ରୂପାନ୍ତରିତ ହେଇକିରି ହେଇଯାଇଛି ବାବା ମଦନାନନ୍ଦ ଏବଂ ସେ ଗୋଟିଏ ଆଧ୍ୟାତ୍ମିକ ପାହାଚ ଉତ୍ତୀର୍ଣ୍ଣ କରି ଯାଇ ପୃଥିବୀକୁ କିଛି ବାର୍ତ୍ତା ଦଉଛି। ସାର୍ ଶୁଭୁଛି? ସାର୍ ଶୁଭୁଛି? ହଁ ସାର୍ ଶୁଭୁଛି ଶୁଭୁଛି ସାର୍। ଆଚ୍ଛା ଆଚ୍ଛା ସାର୍, ତ ରୂପାନ୍ତର ଶୈଳୀ ବ୍ୟକ୍ତିୟ ଶୈଳୀ ଏ ଦୁଇଟା ମିଶିକିରି ଯାହା ତିଆରି ହୁଏ ତାକୁ କୁହନ୍ତେ କୁହାଯାଏ ଉତ୍ତର ଆଧୁନିକ ନାଟ୍ୟ ଶୈଳୀ। ଦେରଫୋର୍ ଇଏ ଶେଷ ପାହାଚ ନାଟକରେ ଗୋଟିଏ ପଟେ ଆମେ ସୂତ୍ରଧର ବା ଭରତଙ୍କ ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ଲେଖିଥିଲା ବେଳେ ମୁଁ ଚେଷ୍ଟା କରୁଛି ବ୍ୟକ୍ତିୟ ଏବଂ ରୂପାନ୍ତରିତ ଶୈଳୀ ସହିତ ସମ୍ପର୍କ ବା ଯୋଗ ସ୍ଥାପନ କରିବା ପାଇଁ। ତେଣୁ ଶେଷ ପାହାଚ ନାଟକକୁ ତମମାନେ ଯୋଉଠି ଦେଖୁଛ ବେଶୀ ଦେଖିବ ଏହା ଏକ ଶୈଳୀ ପ୍ରଧାନ ନାଟକ ବୋଲି, କେବେ ହେଲେ ଭାବିବ ନାହିଁ ଯେ ଏହାକୁ ମୁଁ ସାଧାରଣ ନାଟକ ପରି ଗୋଟିଏ ତଳ ପାହାଚର ଲୋକର ମୂଲ୍ୟବୋଧହୀନତାକୁ ମୁଁ ଏଇଠି ନାଟକରେ ପେଣ୍ଟ କରୁଛି ବୋଲି। ମୂଲ୍ୟବୋଧ କେତେବେଳେ ଆସେ? ଯେତେବେଳେ ମଣିଷର ପଇସା ଥାଏ, ଖାଇବାକୁ କିଛି ଥାଏ, ସେତିକି ବେଳେ ଶୁଭୁଛି? ହଁ ସାର୍ ଶୁଭୁଛି, କୁହନ୍ତୁ ସାର୍। ହଁ, ସେତିକି ବେଳେ ମଣିଷ ମୂଲ୍ୟବୋଧ ଖୋଜେ, ଖାଇବା ପିଇବା ମିଳୁଥିବ, ଘରଟେ ଥିବ, ତାପରେ ମୂଲ୍ୟବୋଧ ଆମର ଦରକାର। ଯୋଉଠି ପେଟକୁ ଖାଇବା ପାଇଁ ଭାତ ଖଣ୍ଡେ ମିଳୁନି, ପ୍ରତିଦିନ ଦି ଓଳି ଚୁଲି ଜଳୁନି, ସେଇଠି ନୈତିକତା ସତୀତ୍ୱ ଏଗୁଡାକ ବହୁତ ଦୂରର କଥା, ଏଗୁଡିକ ପ୍ରାକ୍ଟିକାଲ କଥା ନୁହେଁ। ଏଇପରି ଗୋଟେ କଥାକୁ ଆମେ ସମାଜର ତଳ ପାହାଚ ଲୋକମାନଙ୍କର ନୈତିକ ମୂଲ୍ୟବୋଧ ନାହିଁ ଏମିତି ଗୋଟେ କଥା ଲେଖିବାକୁ ମୁଁ ଚାହିଁ ନାହିଁ। ମୁଁ ଚାହିଁଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ବ୍ୟକ୍ତି ବ୍ୟକ୍ତି ଏଇଟା କରୁଥିଲେ, ସଚେତନ କରିବା ପାଇଁ ଯେ ତଳ ପାହାଚର ଲୋକଙ୍କ ବିଷୟରେ ଆମେ ବିଶେଷ କିଛି ଜାଣିପାରୁନା, ମଦନା ଭୋଇ ଆଉ କମଳୀ ବିଷୟରେ ଆମେ ବିଶେଷ କିଛି ଜାଣିପାରୁନା। ଆମେ ମୁଁ ଯୋଉ ପ୍ରଥମ ପାହାଚ ଲେଖିଛି, ପ୍ରଥମ ପାହାଚ ଲେଖିଲା ଭିତରେ ମୁଁ ତଳ ପାହାଚର ଲୋକମାନଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ କିଛିଟା ଆଭାସ ଦଉଛି ଏବଂ ତାର ଉଦ୍ଦେଶ୍ୟ ହେଲା ସେଇ ଆଭାସ ବଳରେ ପିଲାମାନେ ବା ଆମର ଦର୍ଶକମାନେ କଣ କରିବେ, ଦର୍ଶକମାନେ ସଚେତନ ହେବେ। ସାର୍ ସାର୍ ଟିକେ ମୁଁ ଏଠି ଟିକେ ସାର୍ ଏଠୁ ଆପଣଙ୍କୁ ବ୍ରେକ୍ ନେବି, ଟିକେ ବ୍ରେକ୍ ନେବି। ଆପଣ ଗୋଟେ ଅତି ଚମତ୍କାର ପ୍ରସଙ୍ଗଟେ ଉପସ୍ଥାପନ କରିଛନ୍ତି, ମୁଁ ବୁଝିଛି, ଆପଣ ବୁଝିଛନ୍ତି, ହୁଏତ ବିଦ୍ୟାର୍ଥୀମାନେ ବୁଝିନାହାନ୍ତି, ତେଣୁ ବିଦ୍ୟାର୍ଥୀମାନଙ୍କୁ ଜଣେଇ ଦେବା ପାଇଁ ମୁଁ ଗୋଟେ ଛୋଟ ପ୍ରଶ୍ନଟେ ଆପଣଙ୍କ ଉପରେ ରଖିଦେବି, ତାହେଲେ ସେଇଟା ଆହୁରି ସ୍ୱଚ୍ଛ ହେଇଯିବ ଆମର ବିଦ୍ୟାର୍ଥୀମାନଙ୍କ ପାଇଁ। ମୋର ସାର୍ ଜାଣିବାରେ ମୁଁ ଯେତେ ମୋର ଯାହା ଟିକେ ସାମାନ୍ୟ ଜ୍ଞାନ ଅଛି, ପୋଷ୍ଟ ମଡର୍ନ ବା ଉତ୍ତର ଆଧୁନିକ ସାହିତ୍ୟରେ ବା ଚିନ୍ତନରେ ବା ବିଚାରଧାରାରେ ମାର୍ଜିନାଲ ମାନଙ୍କର ଭୂମିକା ବେଶୀ, ଏବଂ କେନ୍ଦ୍ରକୁ ଭାଙ୍ଗି ଯୋଉ ଗୋଟା ଅପସାରିତ, ମାର୍ଜିନାଲକୁ ମୁଁ ଏଠି ଅପସାରିତ ଶବ୍ଦ ଦଉଛି, ଅପସାରିତ ମାନଙ୍କୁ ମୁଖ୍ୟ କେନ୍ଦ୍ରକୁ ଆଣିବା, ମାର୍ଜିନାଲକୁ ସୀମାନ୍ତରିତ କରନ୍ତୁ, ହଁ ସୀମାନ୍ତରିତ, ସୀମାନ୍ତ ଚରିତ୍ର ମାନଙ୍କୁ ମୁଖ୍ୟ ଧାରାକୁ ଆଣିବା, ଆପଣ କଣ ଏହା ସଚେତନ ଭାବରେ ଏହି ନାଟକରେ କରିଛନ୍ତି ସାର୍? ଆଜ୍ଞା ଆଜ୍ଞା, ମୁଁ ସଚେତନ ଭାବରେ ଏହି ନାଟକରେ କରିଛି, ଆଉ କହୁଛି ଯେ ମଣିଷର ଚରିତ୍ର ଖୋଜିଲା ବେଳେ ତଳ ପାହାଚରେ ସେ ଚରିତ୍ର ବ୍ୟାକରଣ କାମ ଦେବ ନାହିଁ, ତେଣୁ ଭୁଲ ଭାଲ ଲୋକଙ୍କ ବିଷୟରେ ଭୁଲ ଭାଲ ମନ୍ତବ୍ୟ ବା ଚରିତ୍ର ଚିତ୍ରଣ କରିବା ଏକ ଅପରାଧ, ସେମାନଙ୍କୁ ଖରାପ ଲାଗିପାରେ, ତେଣୁ
ଚରିତ୍ର ଗୁଡିକ ମୁଁ ରୂପାନ୍ତରିତ କରୁଛି। ଆଉ ଗୋଟିଏ ଉଦାହରଣ ଦଉଛି ଯେ ଆଜିକାଲି ଗୋଟିଏ ଗୁପଚୁପ ବିକିଲା ବାଲା ଢାବା କରୁଛି, ଢାବା କରୁ କରୁ ଫାଇଭ ଷ୍ଟାର ହୋଟେଲ କରିଦେଉଛି, ଏବଂ ଫାଇଭ ଷ୍ଟାର ହୋଟେଲ କରିକି ମ୍ୟୁନିସିପାଲିଟିର କର୍ପୋରେଟର ହେଇକିରି MLA ହେଇଯାଉଛି। ଏଇ ଯୋଉ ରୂପାନ୍ତର ଘଟୁଛି ସାର୍, ରାଜନୈତିକ ଅର୍ଥନୈତିକ ଓ ସାମାଜିକ ପାହାଚ ଭିତରେ ଆମେ ତାକୁ ଦେଖୁଛୁ ଯେ ଏଇ ରୂପାନ୍ତରର କୌଣସି ନିର୍ଦ୍ଦିଷ୍ଟ ମନସ୍ତାତ୍ତ୍ୱିକ କାରଣ ନାହିଁ, କେବଳ ମଣିଷର ଗୋଟିଏ ପାହାଚ ଚଢିବାର ନିଶା ତାକୁ ଘାରୁଛି। ତେଣୁ ବିନା କାରଣରେ ଆମର ଚରିତ୍ର ବଦଳି ଯାଉଛି। ଆଉ ବି ଦେଖୁଛୁ ସମସ୍ତେ ଦେଶର 80% ଲୋକ କ୍ରିମିନାଲ, ଏଇ ଯୋଉ କ୍ରିମିନାଲାଇଜେସନ ହେଇଛି ୟାରି ଭିତରେ ଆମେ ଦେଖୁଛୁ ଲୋକ ଦରକାର ପଡ଼ିଲେ ବାରମ୍ବାର ଏଣ୍ଡୋ ପରି ନିଜର ଚରିତ୍ରକୁ ବଦଳନ୍ତି। ତେଣୁ ନିର୍ଦ୍ଦିଷ୍ଟ ପୁରୁଣାକାଳିଆ ଚରିତ୍ର ଆମର ଆଉ ନାହିଁ, ରାମଚନ୍ଦ୍ର ମାନେ ଆଉ ନାହାନ୍ତି, ମିଥ ମାନେ ଭାଙ୍ଗିଗଲେ, ଐତିହାସିକ କ୍ୟାରେକ୍ଟର ମାନେ ଆଉ ନାହାନ୍ତି, ଅଶୋକ କିମ୍ବା ଚୋଡ଼ଗଙ୍ଗଦେବ ଆମ ପାଖରେ ଅନୁପସ୍ଥିତ, ଉପସ୍ଥିତ ଅଛନ୍ତି ଆମର ସମାଜର ଗଣତନ୍ତ୍ରର ଯେକୌଣସି ସାଧାରଣ ଲୋକ, ଏବଂ ସେଇ ସାଧାରଣ ଲୋକମାନଙ୍କର ଚରିତ୍ର ପ୍ରତି ମୁହୂର୍ତ୍ତରେ ବଦଳି ଯାଏ। ବେଳକୁ ବେଳ ସମୟକୁ ସମୟ ସେମାନେ ନିଜର ମୁଖା ବଦଳାନ୍ତି, ଏବଂ ଏଇ ମୁଖା ବଦଳେଇବା କାର୍ଯ୍ୟଟି କେବଳ ଉତ୍ତର ଆଧୁନିକ ଉପଭୋକ୍ତା ସୋସାଇଟିରେ ସମ୍ଭବପର। ଏଣୁ ଯେଉଁ ନାଟକରେ ବାରମ୍ବାର ଚରିତ୍ର ଗୁଡିକ ରୂପାନ୍ତରିତ ହୁଅନ୍ତି ସେମାନେ ଆମର ସାଧାରଣ ସାମାଜିକ ଗଣତାନ୍ତ୍ରିକ ଚରିତ୍ରର ଗୋଟିଏ ଗୋଟିଏ ପ୍ରତୀକ ବୋଲି ଆମେ ଗ୍ରହଣ କରିପାରିବା, ଏବଂ ସେଥିପାଇଁ ଆମେ ତାକୁ ଉତ୍ତର ଆଧୁନିକ ନାଟକର ନାମ ଦେବା। କହୁଛ ଦୁଇଟି ଚମତ୍କାର କଥା ଆପଣ ଏଠି ସାର୍ କହିଲେ, ଅତି ଚମତ୍କାର କଥା, ମାନେ ମୁଁ ବିଭୋର ହେଇଗଲି ଯେ ଚରିତ୍ର ମାନଙ୍କୁ ନ୍ୟାୟ ଦେବା କଥା। ଆମେ ଅନେକ ସମୟରେ ସାହିତ୍ୟରେ ଆମ ନିଜ ଅବବୋଧରୁ ଚରିତ୍ର ମାନଙ୍କୁ ନିଜର ମଧ୍ୟବିତ୍ତ ମାନସିକତା ଭିତରୁ, ନା ନା ସାର, ବେଳେବେଳେ ଏଟା ଗୋଟେ ଆଦର୍ଶ ବୋଧର ଟୋକେଇ ଭିତରେ ମଧ୍ୟ, ଗୋଟେ ପ୍ରି ଅକୁପାଇଡ୍ ମାଇଣ୍ଡ ସେଟ୍ ନେଇକି ଆମେ ଚରିତ୍ର ମାନଙ୍କୁ ଦେଖିଦଉ, ଏବଂ ପ୍ରକୃତରେ ସେ ମାନେ ମଞ୍ଚକୁ ଆସିଲା ବେଳକୁ ସେ ଗୁଡାକ କିମ୍ବୁଦଚକିତ ଚରିତ୍ର ହେଇଯାନ୍ତି, ଏବଂ ନିର୍ଦ୍ଦେଶକ ତାକୁ ଆଉ ଟିକେ ପ୍ରପ୍ ଦେଇକି ଆଉ ଟିକେ ଆଡଭେଞ୍ଚର କରନ୍ତି। ଆଜ୍ଞା, ଇଏ ହେଲା ପ୍ରଥମ କଥା, ଅତି ଚମତ୍କାର କଥାଟେ କହିଲେ, ମୁଁ ଯିବି ଏ ପ୍ରସଙ୍ଗକୁ ଯିବି ଆପଣ ପାଖକୁ। ଏବଂ ମଦନା ଭାଇ ଝିଅକୁ ବେଶାଗିରି କରିବାକୁ ପଠଉଛି, ଝିଅ କମେଳି, ସିଏ ସେଦିନ ଦେହ ତାର ଭଲ ନାହିଁ, ନ୍ୟାଚୁରାଲ କଣ ତାର ପିରିୟଡ୍ ଚାଲିଛି କଣ ହେଇଛି, ତ ତାରି ଭିତରେ ତାକୁ କମ୍ପେଲ କରୁଛି ସେ ଯିବା ପାଇଁ, ତାରି ଭିତରେ ତାଙ୍କ ବସ୍ତି ଅଞ୍ଚଳର ଗୋଟିଏ ପ୍ରେମିକ ଆସିଛି, ସେଇଟା ଯଦୁଆ, ଯଦୁଆଟା ଗୋଟେ ଚୋରଟେ, ସେ ବଡ଼ ଚୋର ନୁହେଁ, ସେ ପରିବା ଦୋକାନକୁ ଯିବ ଯୋଡ଼େ ସାରୁ ଗୋଟେ ବାଇଗଣ ଚୋରେଇକି ନେଇ ଆସିବ, ତ ସେଦିନ ସେ ଚୋରେଇକିରି ଆସିଛି, ଚୋରେଇକିରି ଆସିକିରି କଣ କରୁଛି, ସେ କମଳି ଘରକୁ ଚାଲି ଆସିଛି, ଚୋରକୁ ଚୋର ବୋଲି ଭାବିକିରି ପୋଲିସ ତାକୁ ଗୋଡ଼ଉଛି, ସେ ପୋଲିସଟା ଆଉ ଗୋଟେ ଚୋର, ସେଇଟା ସେ ବସ୍ତି ଭିତରକୁ ପଶୁଛି, ବସ୍ତି ଭିତରକୁ ପଶିକିରି କହୁଛି ଏଇଠି କିଏ ଅଛି ଚୋର, ଛୁଆ ତୁ ମଦନା ବୋଇ, ମଦନା ବୋଇ ତୁ ଛୁଆ ଚୋର, ପକେଟ ମାରୁ, ତୁ ପ୍ରତିଦିନ ଏ ବସ୍ତିରୁ ଯାଇକିରି ତୁ ପକେଟ ମାରୁଛୁ ଲୋକଙ୍କର, କାର ପକେଟରୁ କେତେ ପଇସା ପାଇଛୁ ମତେ 10 ଟଙ୍କା ଦେ, ତୁ ମୁଁ ଭାଗ 10 ଟଙ୍କା ଦେ। ସିଏ କହୁଛି ବାବୁ ମୁଁ ସପ୍ତାହେ ହେଲା କିଛି କରିନି, ଦେହ ଅସୁଖ ହେଇଛି, ତାହେଲେ ମୁଁ ଭୁସିଲ ମାରିଲି କାହିଁକି,
ମୁଁ ହ୍ୱିସିଲ୍ ମାରିଲି ମାନେ ଗୋଟେ ଚୋର ଏଠି ଅଛି, ହ୍ୱିସିଲ୍ଟା ଗୋଟେ ମଜା କଥା ହେଇକିରି ଯାଇଛି। ହଁ କଣ ହେଲା ମା? କଣ ମା? ହଁ କଣ ହେଲା? କଣ କହୁଛନ୍ତି କି? ନା ସାର୍ ଚାଲନ୍ତୁ, କୁହନ୍ତୁ ସାର୍, କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ ସାର୍। ତ ହ୍ୱିସିଲ୍ଟା ଗୋଟେ ପୋଲିସ ଅଛି, ତା ପାଖରେ ଗୋଟେ ହ୍ୱିସିଲ୍ଟେ ଅଛି, ସେ ହ୍ୱିସିଲ୍ଟା ଠିକ ଟାଇମରେ ବାଜୁ ନାହିଁ, ଯେତେବେଳେ କ୍ରାଇମଟା ହଉଛି ସେଇଟା ବାଜୁ ନାହିଁ, ସେ ଦୁଇ ତିନିଟା ହ୍ୱିସିଲ୍ ବଦଳେଇ ସାରିଲାଣି, ବଦଳେଇ ସାରିଲା ପରେ କହୁଛି ହ୍ୱିସିଲ୍ଟା ବାଜୁ ନାହିଁ, ଠିକ କ୍ରାଇମ ହେଲା ବେଳକୁ ମାରୁଛି ହ୍ୱିସିଲ୍ଟା, ଯେ ଆମ ସମାଜରେ ହ୍ୱିସିଲ୍ଟା ବାଜୁ ନାହିଁ। ଆଜି ଆଉ ଗୋଟେ ହ୍ୱିସିଲ୍ ମୁଁ ଚେଞ୍ଜ କରିକିରି ଆଣିଛି, ତଥାପି ତାର ବାଜୁ ନାହିଁ, ସେଠି ବାଜି ଯାଇକି ହ୍ୱିସିଲ୍ଟା କହିଲା ହ୍ୱିସିଲ୍ ଆଜି ବାଜି ଯାଇଛି ମାନେ ଏଇଠି ଗୋଟେ କିଏ ଚୋର ଅଛି, କିଏ ଚୋର ବାହାର କର, ମଦନା ଭାଇ ତୁ ଚୋର 10 ଟଙ୍କା କମିଶନ ଦେ, କହିଲେ ସିଏ କହୁଛି ଆଜ୍ଞା ମୁଁ ଚୋର ନାହିଁ, ଏଇଠି ଚୋରଟା ଅଛି ଯଦୁଆ, ଯଦୁଆ ତୁ କୋର୍ଟ ଅଛୁ ଆସେ, ଯଦୁଆ ଆସିଲା, ଯଦୁଆ କହିଲା ମୁଁ କିଛି ବେଶୀ ଚୋରେଇନି, ମୁଁ ସାରୁ ଦି ଖଣ୍ଡ ଚୋରେଇଛି, ସାର୍ ପେଟରେ ଭୋକ ମୋର 3 ଦିନ ହେଲା କିଛି ଖାଇନି, ମାଲଟା ପିଇ ଦେଇଛି 5ଟା ବେଳୁ ଭୋକ ହଉଛି ମତେ, ମୁଁ ସାରୁଟା ପୋଡି ଦେଇକିରି ଲୁଣ ଲଗେଇକିରି ଖାଇଦେବି, ମତେ ବର୍ତ୍ତମାନ ଛାଡ଼ିଦେ, ମୁଁ ଚୋର ଫୋର କିଛି ନାହିଁ। ଚୋର କହିଲେ ଆମ ଚୋର ମାନଙ୍କର ଗୁରୁ ହେଲା ଏଇ ମଦନା। ତ ଏଇ ଗଣ୍ଡଗୋଳ ଭିତରେ କଣ ହେଇଛି, ଯଦୁଆ କହୁଛି ତୁ ମଦନା କାକା ତୁ କମଳିକୁ ଏଇ ବୃତ୍ତିରେ ପଠେଇ ପାରିବୁ ନାହିଁ, ପଠେଇବୁ ତ ଶଳା, କଣ କରିବୁ ତୁ, ମୋ ଝିଅକୁ ମୁଁ ପଠେଇଲି ତୁ କଣ କରିବୁ, ନା ତତେ ମୁଁ ହାଣିଦେବି, କହିକିରି ହାଣି ଦେଇଛି, ହାଣିଦେଲା ପରେ ସେ ପଡ଼ିଯାଇଛି, ହାଣି ଦେଇନି ମାନେ କଟୁରୀଟା ଟେକିକି ରଖିଲା ମାନେ ଆମେ ବୁଝିଲୁ ହାଣି ଦେଇଛି, ପଡ଼ିଗଲା, ପଡ଼ିଗଲା ପରେ ନେକ୍ସଟ ସିନ୍ଟା କୋର୍ଟ ସିନ୍, କୋର୍ଟ ସିନ୍ରେ ବିଚାର ପଚାରୁଛନ୍ତି ମଦନା ଭୋଇ ତମେ କେବେ ମଲ, ନା ଆଜ୍ଞା 6 ମାସ ତଳେ ମଲି, 6 ମାସ ତଳେ ମଲ, ଆଜି କଣ କୋର୍ଟକୁ ଆସୁଛ, ନା ଆଜି କୋର୍ଟକୁ ଆସୁଛି ସାର୍ ମତେ ଓକିଲ ମିଳୁନଥିଲେ। ଏଇ ଯୋଉ କମିକ ମେଥଡ଼ରେ ଆମେ ଗୋଟେ ନୈତିକ ଚରିତ୍ରକୁ କୋର୍ଟ ଆଗରେ ଆଇନ ଆଗରେ ଉପସ୍ଥାପିତ କରୁଛୁ, ସେ କୋର୍ଟ ଆଗରେ ଉପସ୍ଥାପନ କଲାବେଳେ ଆମେ ସବୁବେଳେ ଆଖିରେ ରଖିଛୁ ଯେ ନୈତିକ ମୂଲ୍ୟବୋଧଟା କାମ ଦଉନାହିଁ, ଶେଷକୁ ଆମେ ରଖିଛୁ ଯଦୁଆ କମଳି ଗଲେ, କମଳି କହିଲା ସତରେ ମାରିଦେଲୁ ବାପାଟାକୁ ମୋର, ହଁ ମାରିଦେଲି, ତେଣୁ ମୁଁ ଗୋଟେ କହିବି ବା ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ କରିବି ଯେ ଜଜ୍ କହୁଛନ୍ତି, ଏଇଠି ଜଜ୍ କହୁଛନ୍ତି ଯେ ମଦନା ତା ଝିଅକୁ ବେଶ୍ୟାବୃତ୍ତି କରେଇଲେ କାହାର କିଛି ଯାଏ ଆସେ ନାହିଁ, ଯଦୁଆ ମଦନାକୁ ହତ୍ୟା ମର୍ଡର କରିଦେଲେ କାହାର କିଛି ଯିବାର ଆସିବାର ନାହିଁ, କୌଣସି ସାମାଜିକ ନେତା ବା ବ୍ୟକ୍ତି ଏଇଗୁଡାକୁ କିଛି ପ୍ରାଧାନ୍ୟ ଦଉନାହାନ୍ତି, ସେ କହୁଛନ୍ତି ମୁଁ ପଢିଦେଉଛି ଏଇଟା, ମଦନା ପ୍ରଧାନ ମରିଗଲେ କାନ୍ଦିବା ପାଇଁ କିଛି ନାହିଁ, କମଳି ଦେହ ବିକିଲେ ଘୃଣା କରିବା ପାଇଁ କିଛି ନାହିଁ, ଯଦୁଆ ମର୍ଡର କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ହସ କାନ୍ଦ ଘୃଣା ନୀତି ଆଇନ ସବୁ ସୁସ୍ଥ ସମାଜର ଲୋକଙ୍କ ପାଇଁ ତିଆରି, ଆପଣମାନଙ୍କ ଭିତରେ ମଦନା ପ୍ରଧାନ ଯଦୁଆ କିମ୍ବା କମଳି ନାହାନ୍ତି, ସେମାନେ ତଳ ପାହାଚର ଲୋକ, ତଳ ପାହାଚ ସହିତ ଉପର ପାହାଚର କିଛି ସମ୍ପର୍କ ନାହିଁ, ନିଜ ନିଜର ସ୍ୱାର୍ଥ ପାଇଁ ପାହାଚ ଚଢି ଚାଲିଛନ୍ତି, ସମାଜ ସମ୍ପର୍କରେ ଦେଶ ସମ୍ପର୍କରେ କୁହାଯାଉଥିବା ସବୁ କଥା ମିଛ, ଯେଉଁ ଦେଶରେ ମଣିଷ ଖାଇବାକୁ ନ ପାଇ ଝିଅକୁ ବେଶ୍ୟାବୃତ୍ତି କରାଉଛି, ଯେଉଁ ଦେଶରେ ଲୋକ ଖାଇବାକୁ ନ ପାଇ ପକେଟ୍ ମାରୁଛି ବୋଲି
କହୁଛନ୍ତି ଲୋକ ଏଇଠି ଆଇନ ନୀତି ଏହାର ଅର୍ଥ କିଛି ନାହିଁ। ଏଇ ଯେ କଥାଟି ବିଚାରକ କହୁଛି ପ୍ରଥମ ପାହାଚ ଶେଷରେ, ମାନେ ପ୍ରଥମ ବସ୍ତୁର ଗୋଟିଏ ବିଚାର ବିଷୟରେ ଧାରଣା ଦର୍ଶକ ମାନଙ୍କୁ ଦଉଛୁ, ଆମେ ନ୍ୟାୟ ନୀତି ଦଉନାହୁଁ, କନକ୍ଲୁଜନ କରୁନାହୁଁ, ନୀତି ମୂଲ୍ୟବୋଧ ବିଷୟରେ କିଛି ବେଶୀ ବଡ ବଡ କଥା କହୁନାହୁଁ। ଆମ ଦେଶରେ ନୀତି ମୂଲ୍ୟବୋଧ ନାହିଁ, ଏଇ କଥାଟାକୁ ଅତି ସ୍ପଷ୍ଟ ଭାବରେ ଲୋକଙ୍କ ଭିତରେ, ଲୋକଙ୍କ ମନରେ, ଲୋକଙ୍କ ସମାଜରେ ପୁରେଇବା କାମଟି ହେଲା ବ୍ରେକ୍ଥିୟ ଶୈଳୀ। ବ୍ରେକ୍ଥ କେବେ ହେଲେ ମୂଲ୍ୟବୋଧ ବିଷୟରେ କୌଣସି ନିଜସ୍ୱ ମତ ଦଉନଥିଲେ, ଲୋକଙ୍କୁ ଆୱେର୍ କରୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ ଯେ ଏମିତି ଘଟଣାଟେ ଘଟୁଛି। ତ କ୍ଷୀରୋଦବାବୁ, ଆପଣ ପିଲାମାନଙ୍କୁ ପଚାରନ୍ତୁ ଆଉ କ'ଣ ଦରକାର ପ୍ରଥମ ପାହାଚ ବିଷୟରେ, ମୁଁ ତାପରେ ଡାକିବି ବ୍ୟକ୍ତିଗତ ଶୈଳୀ କ'ଣ। ହଁ ହ୍ୟାଲୋ ହ୍ୟାଲୋ ହଁ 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 ନମସ୍କାର, ମୁଁ କୃଷ୍ଣ ପ୍ରଧାନ କହୁଛି। ମୁଁ ଏଇଥିପାଇଁ କହୁଛି ସେ ଆଲୋଚନାଟା ଗୋଟେ ପ୍ରଭାବମାନତା ରହୁ, ପ୍ରଭାବମାନତା ରହୁ। ଆଲୋଚନା କରୁଛୁ ଭାଇ, ଟେକ୍ସଟ ଆଲୋଚନା କରୁଛୁ। ହଁ ସେ ଟେକ୍ସଟ ଗୋଟେ ପ୍ରଭାବ ମାତ୍ର ହେବନି। ହଁ ନମସ୍କାର, ପଠନର ଉଦ୍ଦେଶ୍ୟ କ'ଣ, ଶିକ୍ଷଣୀୟ ବିଷୟ କ'ଣ, ବିଷୟ ପ୍ରବେଶ କ'ଣ, ନାଟ୍ୟକାରଙ୍କ ସୃଷ୍ଟି ସମ୍ଭାର କ'ଣ, ଶେଷ ପାହାଚ କ'ଣ? ଆଉ ମୁଁ ଘରେ କହୁଛି ମୁଁ କହୁଛି ଯେ ଆପଣଙ୍କର ଆଲୋଚନା ସରିଯାଉ, ତାପରେ ଆମେ ଆସିବା ପ୍ରଶ୍ନ ପାଖକୁ। ଆଚ୍ଛା ଠିକ ଅଛି, ତାହେଲେ ସାର୍ଙ୍କର ଆଲୋଚନା ସରିଯାଉ, ତାପରେ ପ୍ରଶ୍ନ ପିଲାମାନେ ପଚାରିବେ। ନା ନା, ସେଟା ପିଲା ଲେଖିବେ, ପଚାରିବେନି, ପିଲା ଲେଖୁଛନ୍ତି ପ୍ରଶ୍ନ। ହଁ ସେଇ ଲେଖିବାଟା ଲେଖିବାଟାକୁ ଆପଣ କହିବେ ଆଉ କଣ। ସାର୍ ଏକାଧି କ୍ରମରେ କହିପାରିବେ ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ଶାନ୍ତନୁ ଆଚାର୍ଯ୍ୟଙ୍କ ସମୟରେ ସେଇ ପ୍ରୋବ୍ଲେମ ହେଲା, ସେଥିପାଇଁ ଆମେ ସାର୍ଙ୍କୁ ଭାଗ ଭାଗ କରି କଥା ହେଇକି ମୁଁ ଏଟା କରୁଛି। ଆଚ୍ଛା, ବ୍ୟକ୍ତିୟ ଶୈଳୀ, ବ୍ୟକ୍ତିୟ ଶୈଳୀ, ବ୍ୟକ୍ତିୟ ଶୈଳୀ ବିଷୟରେ ମୁଁ କହୁଛି ଏକ ପଏଣ୍ଟ ଯାକ କ'ଣ, ଏହା ଏକ ମୂଲ୍ୟବୋଧ ଭିତ୍ତିକ ନାଟକ, ଏହା ଏକ ମୂଲ୍ୟବୋଧ ଭିତ୍ତିକ ନାଟକ। ଦୁଇ, ଏଥିରେ ପରସ୍ପର ସମ୍ପର୍କ ନଥିବା ଘଟଣା ଗୁଡ଼ିଏ ଘଟେ, ଏଗୁଡ଼ିକ ବିଶୃଙ୍ଖଳ ଭାବରେ ଲେଖାଯାଇଥାଏ। ତିନି, ଆବେଗ ଓ ଭ୍ରାନ୍ତି ଇତ୍ୟାଦି ବର୍ଜନ କରାଯାଏ, ନାଟକ ଦେଖିକିରି କନ୍ଦାକଟା ହସିବା ଏସବୁ ହେଇପାରିବ ନାହିଁ, ଏଇଟା ବ୍ରେକ୍। ଆବେଗ ବା ଭ୍ରାନ୍ତି ଇତ୍ୟାଦି ବର୍ଜନ କରାଯାଏ କାହାଣୀ ମଝିରେ। ତିନି, କାହାଣୀ ମଝିରେ ଗୀତ ଇତ୍ୟାଦି ଦିଆଯାଏ, ନାଟକର କ୍ରମାନ୍ୱୟତାକୁ ଭଗ କରାଯାଏ। ତେଣୁ କୃଷ୍ଣବାବୁ ଯେଉଁ କହିଲେ, ମୁଁ ଯେଉଁ କହୁଛି ବ୍ୟକ୍ତିୟ ଶୈଳୀ ବିଷୟରେ, ବ୍ୟକ୍ତିୟ ଶୈଳୀରେ ମୁଁ ଭାଷଣଟା ଦଉଛି, କାଟି କାଟିକିରି ଭାଷଣ ଦଉଛି, କାହାଣୀ ମଝିରେ ଗୀତ ଫିତ ଦିଆଯାଏ, ଆବେଗ ବୋଲି କିଛି ତିଆରି ହୋଇନଥାଏ, ଆବେଗ ତିଆରି ନ କରିକିରି କୃତ୍ରିମ ରୋଲ କରାଯାଏ। ସେ ଯେଉଁ ଆକ୍ଟରଟା କହିବ ସିଏ ନିଜେ କାନ୍ଦିବନି କିଛି ନାହିଁ, ସେ ଖାଲି ଡାଇଲଗଟା କହିଦବ। ଚାରି ହେଲା, ଗୋଟେ ବ୍ୟକ୍ତିଗତ ଶୈଳୀରେ ବଡ଼ ନିୟମ ହେଲା ଏଲିଏନେସନ ଆଫେକ୍ଟ, ଏଇଟା ଜର୍ମାନୀ କଥା, ALIENATION ଇଫେକ୍ଟ, ESFECT, ଏଲିଏନେସନ ଇଫେକ୍ଟ ବା
ବିଚ୍ଛିନ୍ନତା ଶୈଳୀ, ବିଚ୍ଛିନ୍ନ ଶୈଳୀ। ବିଚ୍ଛିନ୍ନ ଶୈଳୀ କ'ଣ? ଗୋଟିଏ ଲୋକ ମୁଁ ଯେମିତି କହୁଛି ଭାଷଣଟା, ଭାଷଣଟା କହୁ କହୁ ଆଉ ଗୋଟେ କଥା ପଚାରି ଦଉଛି, ପ୍ରଶ୍ନ କ'ଣ ଅଛି ବୋଲି ପଚାରି ଦଉଛି। ସେମିତି ଲୋକଟା ଅଭିନୟ କରୁ କରୁ ସିଏ ମଧ୍ୟରେ ଆଉ କୁଆଡ଼େ ଚାଲିଯିବ, ଆଉ ଗୋଟେ କଥାକୁ ଚାଲିଯିବ। ଏଇଠି ଗୋଟେ କଥା ଅଛି, ଦ୍ୱିତୀୟ ପାହାଚରେ କଲେକ୍ଟରଙ୍କର ପୁଅଟା କୁ କଲେକ୍ଟରର ବୋହୁ ୱାଇଫ ତାକୁ ବାଡ଼େଇକିରି ବାହାର କରିଦଉଛି, କହୁଛି ଗେଟ୍ ଆଉଟ୍, ଏଇଟା ପାନ୍ଥଶାଳା ନୁହେଁ, କଲେକ୍ଟରଙ୍କ ରେସିଡେନ୍ସ, ତମକୁ ଖାଇବା ପିଇବା କିଛି ଦିଆଯିବ ନାହିଁ, ତମେ ଇଏ କହିଲା 20 ଟଙ୍କା ନେଇଥା, 20 ଟଙ୍କାରେ ଜଳଖିଆ ଖାଇଦବୁ। 20 ଟଙ୍କାଟା ଟାଣିକି ନେଇ ଆସିଛି ବୋହୁ ବାପା ପାଖକୁ। ବାପ କାନ୍ଦିବା କଥା, ତୋ ମାଆଟା କହିଥିଲା ବୋଲି ମୁଁ ଆସିଲି ରେ, ତୋ ପାଖକୁ ମୁଁ କେବେ ହେଲେ ଆସିଲିନି, ତୁ ତୋ ଗାଁକୁ ଯାଉନୁ, ତୋ ମାଆଟା କାନ୍ଦୁଛି, ଜମି ଯାକ ବିକ୍ରି କରିଦେଇ ତତେ ମୁଁ ପାଠ ପଢେଇଥିଲି, ତୁ କଲେକ୍ଟର ହେଲୁ ଭଲ ହେଲୁ ଯେ, ତୁ ଯୋଉ ଜୋତା ହଳକ ମୋ ପାଇଁ କିଣିଦେଇଥିଲୁ, ଚପଲ ହଳକ, ତାକୁ ମୋ ମୁଣ୍ଡରେ ରଖିକିରି ଗୋବର ଟକେଇ ବୋହୁଛି, ମତେ ଆରାମ ଲାଗୁଛି। ଏଇ ଯୋଉ ଡାଇଲଗ କହୁଛି, ଏଇଠି ପୋଲିସ ଆସିକିରି ହୁଇସିଲ ମାରିଦେଲା, କହିଲା ନା ତମେ କନ୍ଦା କଟା କରିପାରିବ ନାହିଁ, ତମେ ଲୋକଙ୍କୁ ଇମୋସନାଲ କରିପାରିବ ନାହିଁ। ଏଇଟା ହଉଛି ଶେଷ ପାହାଚ ନାଟକ, ସାଧାରଣ ନାଟକ ଠାରୁ ଏଇଟା ସମ୍ପୂର୍ଣ୍ଣ ଭିନ୍ନ। ଆଚ୍ଛା, ଏଇଟା ହଉଛି ଏଲିନେସନ ଇଫେକ୍ଟରେ ଗୋଟେ ଉଦାହରଣ ଦେଲି ମୁଁ। ତାପରେ 5, ବାସ୍ତବତାକୁ ଉଠେଇ ଦେଇ, ବାସ୍ତବତା କିଛି ରହିବ ନାହିଁ, ବାସ୍ତବତାକୁ ଉଠେଇ ଦେଇ ତା ବଦଳରେ ନାଟକର ପରଦା ପଛରେ, ପ୍ରେକ୍ଷାପଟରେ ପରଦା ପଛରେ ଯାହା ଯାହା ଘଟୁଛି ସେଗୁଡ଼ାକ ଦେଖେଇ ଦିଆଯିବ। କାହାକୁ ଦେଖେଇ ଦିଆଯିବ? ଦର୍ଶକମାନେ, ଦର୍ଶକମାନେ ବୁଝିବେ ସେମାନେ ସତ କାହାଣୀ ଭିତରେ ନାହାନ୍ତି, ସେମାନେ ଗୋଟିଏ ନାଟକ ଦେଖୁଛନ୍ତି। ତ ବ୍ୟକ୍ତିଗତ ଶୈଳୀରେ ଲେଖା ହେଇଥିବାରୁ ମୁଁ ଲୋକଙ୍କୁ ଜଣେଇବାକୁ ଚାହୁଁଛି ଯେ ଅନ୍ନପୂର୍ଣ୍ଣା କିମ୍ବା ଯାତ୍ରା ଦେଖିକିରି କନ୍ଦା କଟା କଲା ଭଳିଆ ଏଇ ନାଟକ ନୁହେଁ, ଏଇଠି କିଛି କଥା କୁହାଯାଉଛି, ତମେ ତାକୁ ବୁଝ, ବୁଝିବା ଶିଖ, ସେ ବିଷୟରେ ସଚେତନ ହୁଅ। ଆଚ୍ଛା, ବ୍ରେକ୍ ଯାହାକୁ 7, 6, 6 ବ୍ରେକ୍ ଯାହାକୁ ସବୁ ବାସ୍ତବବାଦ ରୂପରେ ଦେଖାଉଥିଲେ ତାକୁ ସେ କହିଲେ ଡିଜନେଷ୍ଟ ରିଏଲିଜମ ବା ଅସାଧୁ ବାସ୍ତବତା। ଆମେ ଅସାଧୁ ବାସ୍ତବତା ଦେଖେଇବା ନାହିଁ, ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ଲୋକଙ୍କୁ ଜଣେଇଦେବା ଯେ ଏ ବିଷୟରେ ଆମେ ଏମିତି କଥାବାର୍ତ୍ତା କରୁଛୁ। ମଦନ ପ୍ରଧାନ ଝିଅକୁ ବେଶ୍ୟାବୃତ୍ତି କରେଇଲେ, କାହାର କିଛି ଯିବା ଆସିବାର ନାହିଁ। ମଦନ ପ୍ରଧାନ କମଳୀ ଦେହ ବ୍ୟବସାୟ କଲେ, କାହାର କିଛି ଘୃଣା କରିବାର ନାହିଁ। ଏ ଦେଶରେ କାହାର ଦୁଃଖ ସହିତ କାହାର ସମ୍ପର୍କ ନାହିଁ, ଆମେ ସମସ୍ତେ ନିଜ ନିଜର ପାହାଚ ଚଢିବାରେ ବ୍ୟସ୍ତ, କାହା ପ୍ରତି ଆମର ଅନୁକମ୍ପା ନାହିଁ। ଏଇ ଭାବଟାକୁ ପ୍ରତିଷ୍ଠା କରିବା ପାଇଁ ଶେଷ ପାହାଚ ମୁଁ ଦେଖାଉଛି, ବିଭିନ୍ନ ପାହାଚରେ ବଦଳୁଥିବା ମାନସିକ ଦୃଶ୍ୟପଟ, ସାମାଜିକ ଦୃଶ୍ୟପଟ, ଆର୍ଥନୈତିକ ଦୃଶ୍ୟପଟ ଏବଂ ରାଜନୈତିକ ଦୃଷ୍ଟିପଟ। ଏହାର ଅଢୁଆଳରେ ରହିକିରି ମୁଁ ଗୋଟେ ସଚେତନତା ସୃଷ୍ଟି କରୁଛି, ବାସ୍ତବବାଦର ମୁଖା ଭିତରେ ରହିକିରି ମୁଁ ବାସ୍ତବବାଦକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛି। ଆବେଗର ବନ୍ଧନୀ ଭିତରେ ରହିକିରି ମୁଁ ଆବେଗକୁ ଅତିକ୍ରମ କରିବାର ଚେଷ୍ଟା କରୁଛି। ଆଚ୍ଛା, ଆଉ ଗୋଟେ ବ୍ୟକ୍ତିଗତ ଶୈଳୀ, ବ୍ୟକ୍ତିଗତ ଶୈଳୀରେ ଘଟଣା ଗୁଡ଼ିକ ଲେଖନ୍ତୁ, ବ୍ୟକ୍ତିଗତ ଶୈଳୀରେ ଘଟଣା ଗୁଡ଼ିକ ଏପରି ଲେଖାଯାଏ ଯେମିତି ଦର୍ଶକ ସେଗୁଡ଼ିକୁ ନିଜେ ବିଶ୍ଳେଷଣ କ।
କରିପାରିବ। ଶେଷ କଥାଟି ସଙ୍ଗୀତ ନାଟକରେ ଯେଉଁ ସଙ୍ଗୀତ ଥାଏ, ସେ ସଙ୍ଗୀତ ନାଟକର ମୁଡ଼କୁ ବଢ଼େଇବା ପାଇଁ ସାହାଯ୍ୟ କରିବ ନାହିଁ। କ'ଣ କଥାଟା? ଆପଣ ଟ୍ରାଜିକ୍ ଡାଇଲଗ୍ କହୁଛନ୍ତି, ଟିଭି ସିରିଏଲ୍ ଦେଖନ୍ତୁ, ପଛପଟୁ ଗୋଟେ କରୁଣ ରସର ଯନ୍ତ୍ର ସଙ୍ଗୀତ ବାଜୁଛି, ବା ଗୋଟେ କୋରାଲ୍ ହାମିଂ ହେଉଛି, ଆଇକିରି କ'ଣ ବାଜୁଛି। ଏଇଠି ମୁଡ଼ଟା ହାଇଟେନ୍ ହେଉଛି, ମୁଡ଼ଟା ଦୁଃଖର ମୁଡ଼ଟା ବଢ଼ିଯାଉଛି, ଲୋକମାନେ ଆକ୍ରାନ୍ତ ହେଇଯାଉଛନ୍ତି ଦୁଃଖ ଦ୍ୱାରା। ଲୋକମାନେ ଦର୍ଶକମାନେ ସଂକ୍ରମିତ ହେଇଯାଉଛନ୍ତି ଆବେଗ ଦ୍ୱାରା। ଏଇଟା ଆମର ମ୍ୟୁଜିକ୍ କେମିତି ହବ? ମ୍ୟୁଜିକ୍ ତା ବାଟେ ଚାଲିବ, ନାଟକ ତା ବାଟେ ଚାଲିବ, ଦର୍ଶକଙ୍କର ଏଇଆ। ତେଣୁ ଯାତ୍ରା ସଙ୍ଗୀତର ମୁଁ ପ୍ରୟୋଗ କରୁଛି, ଯାହାର କିଛି ସମ୍ପର୍କ ନାହିଁ ନାଟକ ସହିତ। ତ ଏଇଟା ବ୍ୟକ୍ତିଗତ ଶୈଳୀର କେମିତି ପ୍ରୟୋଗ କରାଯାଇଛି ସେ ବିଷୟରେ ମୁଁ ଗୋଟିଏ ସଂକ୍ଷିପ୍ତ ଭାଷଣ ଦେଲି। କୁହନ୍ତୁ, ତାପରେ ଧନ୍ୟବାଦ ସାର। ବହୁ ବହୁ ପ୍ରଶ୍ନ ଆସିଗଲାଣି ଆମ ପାଖକୁ, ପିଲାମାନଙ୍କ ପାଖକୁ ବହୁ ପ୍ରଶ୍ନ ଆସିଯାଇଛି। ତେବେ ପ୍ରଥମ ପ୍ରଶ୍ନଟା ଆମର ବିଦ୍ୟାର୍ଥୀମାନେ ଜାଣିବା ପାଇଁ ଚାହୁଁଛନ୍ତି, ଉତ୍ତର ଆଧୁନିକ ନାଟକର ବୈଶିଷ୍ଟ୍ୟ କ'ଣ? ଉତ୍ତର ଆଧୁନିକ ନାଟକ ସମ୍ପର୍କ ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ଆମ ବିଦ୍ୟାର୍ଥୀମାନଙ୍କୁ ଟିକେ କୁହନ୍ତୁ ସାର। ମୁଁ ପ୍ରଥମେ କହିଲି ଉତ୍ତର ଆଧୁନିକ ବହୁତ କଥା, ବହୁତ ବିଷୟ, ଗୋଟେ ବର୍ଷର ସବଜେକ୍ଟ ଇଏ ପଢିବା କଥା। ମୋର ଗୋଟିଏ ପ୍ରବନ୍ଧ ବାହାରିଛି, ସେ ପ୍ରବନ୍ଧଟା ମୁକ୍ତଧାରାର ନାଟକ ଇଏରେ ଅଛି, ସେଇଟା ପଢିବ। ଏଇଟା ଫ୍ରେଣ୍ଡ ଛପେଇଛି, ଏ ବହିଟା ଭୁଲ ବଶତଃ ଇଏରେ ଯେଉଁ ଗ୍ରନ୍ଥ ସୂଚୀରେ ନାହିଁ। ଏଇଟା ମୁକ୍ତଧାରାର ନାଟକ ଲେଖା ହେଇଛି, ଏ ବିଷୟରେ ଉତ୍ତରାଧିକ ନାଟକ କ'ଣ ସେ ବିଷୟରେ ଲେଖା ହେଇଛି। ମୁଁ ସଂକ୍ଷିପ୍ତରେ କହୁଛି, ପ୍ରଥମେ ଆପଣମାନଙ୍କୁ କହିଲି ଯେ ଉତ୍ତର ଆଧୁନିକ ନାଟକରେ ଚରିତ୍ର ବୋଲି କିଛି ନିର୍ଦ୍ଦିଷ୍ଟ ନାହିଁ, ପ୍ରତି ମୁହୂର୍ତ୍ତରେ ସେ ଚରିତ୍ର ବଦଳି ବଦଳି ଯାଉଥାଏ। ଗୁପଚୁପ ବାଲା ଢାବା ବାଲା ହେଇଯାଉଥାଏ, ଢାବା ବାଲା ଫାଇଭ ଷ୍ଟାର ହୋଟେଲର ମାଲିକ ହେଇଯାଉଥାଏ, ମାଲିକ ପୁଣି କର୍ପୋରେଟର ହେଇଯାଉଥାଏ, ଏବଂ କର୍ପୋରେଟର ମାନେ ମନ୍ତ୍ରୀ ହେଇଯାଉଛନ୍ତି। ଯେମିତି ବଦଳୁଛି, ଆପଣ ମନ୍ତ୍ରୀ ଚରିତ୍ର ଚିତ୍ରଣ କଲାବେଳେ ଆପଣ ଗୁପଚୁପ ବାଲାକୁ ନେବେ ନା ନାହିଁ? ତାହେଲେ ଗୋଟିଏ ଚରିତ୍ର ସମ୍ପୂର୍ଣ୍ଣ ବ୍ଲାକ୍, ଗୋଟିଏ ଚରିତ୍ର ସମ୍ପୂର୍ଣ୍ଣ ହ୍ୱାଇଟ୍, ସମ୍ପୂର୍ଣ୍ଣ ସାଧୁ, ସମ୍ପୂର୍ଣ୍ଣ ଶୈତାନ, ଏମିତି କିଛି ଚରିତ୍ର ନାହିଁ। ସେ କ'ଣ ହବ? ପ୍ରତ୍ୟେକ ସାଧୁ ଭିତରେ ଗୋଟିଏ ଶୈତାନର ଅଂଶ ଥାଏ, ଏବଂ ପ୍ରତ୍ୟେକ ଶୈତାନ ଭିତରେ ଗୋଟିଏ ସାଧୁର ଲକ୍ଷଣ କିଛି ଥାଏ। ଏମିତି ଦେଖିବାକୁ ହେଲେ ପାରମ୍ପରିକ ଚରିତ୍ର ଆଧୁନିକ ନାଟକର ଚରିତ୍ର ସତ୍ତା ଭାଙ୍ଗିଯାଏ, ଏବଂ ଉତ୍ତର ଆଧୁନିକ ନାଟକର ରୂପାନ୍ତରିତ ଚରିତ୍ର ସୃଷ୍ଟି ହୁଏ। କାହାଣୀ କାହାଣୀ ଆମର ଭାରତୀୟ ନାଟ୍ୟଶାସ୍ତ୍ରରେ ମୁଖ ପ୍ରତିମୁଖ ଗର୍ଭ ବିମର୍ଷ ନିର୍ବହଣ ଏମିତି ପାଞ୍ଚଟା ସନ୍ଧି ଦେଇଯାଏ। ଇଆଡ଼େ ଇଂଲିଶରେ ଆରିଷ୍ଟୋଟେଲରେ ସେମିତି ଆରମ୍ଭ ମଧ୍ୟ କ୍ଲାଇମାକ୍ସ ଅବରୋହଣ ଏବଂ ରେଜଲ୍ୟୁସନ୍ ବା କନକ୍ଲୁଜନ୍ ଉପସଂହାର ବା ସମସ୍ୟାର ସମାଧାନ ଏମିତି ହେଇକିରି ଯାଇଥାଏ। ଆମର ଏଇ ନାଟକରେ କାହାଣୀ ଯେଉଁ ନିଆହେଇଛି, ତିନୋଟି କାହାଣୀ ତିନି ଚାରିଥର ନିଆହେଇଛି, କାହାଣୀରେ ଚରିତ୍ର ବଦଳୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ କାହାଣୀ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଆଚ୍ଛା କାହାଣୀ ଯାକ
କେମିତି ଲେଖା ହୁଏ, ଏକ ଦୁଇ ତିନି ଚାରି ପାଞ୍ଚ ଘଟଣା ଗୋଟେ କ୍ରମ ତିଆରି ହୁଏ, ଘଟଣା କ୍ରମ ତିଆରି ହେଇକିରି ସେଇଟା ଲେଖାଯାଏ। ଉତ୍ତର ଆଧୁନିକ କାହାଣୀ ଶୈଳୀ ହେଲା, କାହାଣୀ ଶୈଳୀଟା ହେଲା ଯେ ଏକ ଦୁଇ ତିନି ଚାରି ତାସ ଭଳିଆ ହଜେଇ ଦେଇକି ତାକୁ ଫେଙ୍କି ଦିଅନ୍ତୁ, ଛଅ ପାଞ୍ଚ ତିନି ଚାରି ଦଶ ଏକ ଏକ ଏମିତି ହେଇଯିବ। ଏମିତି ଲେଖା ହେଲେ ଅନକ୍ରମିକ ଅଣକ୍ରମିକ ଭାବରେ ଯଦି ଘଟଣା ଯାକକୁ ପ୍ରେଜେଣ୍ଟ କରାହେଲା। ଆଉ ଗୋଟେ ଉଦାହରଣ ଦେଉଛି, ରାମାୟଣ ପୂର୍ବ କାଳରେ ଦଶରଥ ବୋଲି ଜଣେ ରାଜା ଥିଲେ, ତାଙ୍କର ଛୁଆ ନାହିଁ ଥିଲା, ଚାରିଟା ରାଣୀ ଥିଲେ, ଆରମ୍ଭ ହେଲା। ଏମିତି ଆରମ୍ଭ ହବନି, ହଠାତ୍ ଆକାଶରେ ବଜ୍ର ଆସୁଥିଲା, ରାକ୍ଷସ ମାନେ ହା ହା ହେଇକି ହସିଲେ, ତଳେ ଦିଶିଲା ସନ୍ନ୍ୟାସୀ ମାନେ ତପସ୍ୱୀ ମାନେ ହୋମ କରୁଛନ୍ତି, ହୋମ ଉପରେ ଅଳିଆ ଆବର୍ଜନା ପଡ଼ିଲା, ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ଆମକୁ ଗୋଟେ ମହାପୁରୁଷ ଦିଅ, ଯିଏ ଜନ୍ମ ହେଲେ ଆମର ଦୁଃଖ ଦୂର ହବ। ଏଇଠୁ ଆରମ୍ଭ ହେଇଯିବ ରାମାୟଣ କାହାଣୀ ଯଦି, ତାହେଲେ ଆଗ ପଛ ହେଇଗଲା ସିକ୍ୱେନ୍ସ। ତାପରେ ଫ୍ଲାସ୍ ବ୍ୟାକ୍ରେ ଆସିବେ ରାମଚନ୍ଦ୍ର କେମିତି ଜନ୍ମ ହେଲେ, କେମିତି ସବୁ ଗୁଡ଼ା ଲେଖା ହବ। ତ କାହାଣୀ ଦୃଷ୍ଟିରୁ ଚରିତ୍ର ଦୃଷ୍ଟିରୁ ଉତ୍ତରାଧୁନିକ ନାଟକ ଏହିପରି। ତୃତୀୟ କଥା ହେଲା, ଉତ୍ତରାଧୁନିକ ନାଟକରେ କୌଣସି ରେଜଲ୍ୟୁସନ୍ ବା ଉପସଂହାର ନଥାଏ, ନ୍ୟାୟିକ ଉପସଂହାର ନଥାଏ, ତାହା କେବେ ହେଲେ ଗୋଟେ ସମସ୍ୟାର ସମାଧାନ ଦେଇପାରେ ନାହିଁ। ସମସ୍ୟାର ସମାଧାନଟାକୁ ଲୋକଙ୍କ ଉପରେ ଛାଡ଼ି ଦିଆଯାଏ। ଆପଣମାନେ ବିଚାର କରନ୍ତୁ, ଏମିତି ଅବସ୍ଥାରେ ଆପଣ ପଢ଼ିଥିଲେ କ'ଣ କହିଥାନ୍ତି? ଏତିକି କହୁଛି। ହଁ ସାର୍, ହଁ ସାର୍, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ସାର୍। ଆପଣ କ୍ଲାନ୍ତ ହୋଇ ପଡ଼ିବେଣି, ଆମ ଗହଣରେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି। ଅଛନ୍ତି, ହଁ କୃଷ୍ଣ ଭାଇ, କୃଷ୍ଣ ଭାଇ, ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ, ଆପଣ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି ହେଲେ ରଖନ୍ତୁ ଆମ ପିଲାଙ୍କ ପାଖରେ। ନାଇଁ ନାଇଁ, ମୁଁ ତ ରମେଶ ପାଣିଗ୍ରାହୀ, ମୋର ଜଣେ ଭଲ ନାଟ୍ୟକାର, ଆଉ ମୁଁ ଜାଣିଛି ଯେ ଉତ୍ତର ଆଧୁନିକତାର ଆରମ୍ଭରେ ମୁଁ ବେଶୀ ଗୁରୁତ୍ୱ ଦିଏ ରମେଶ ପାଣିଗ୍ରାହୀଙ୍କୁ, ତାପରେ ପ୍ରସନ୍ନ ମିଶ୍ରଙ୍କୁ ମଧ୍ୟ ଦିଏ। କାରଣ ଉତ୍ତର ଆଧୁନିକ କହିଲେ ଆମେ ଯାହା ବୁଝୁ ବା ଉତ୍ତର ଆଧୁନିକ ନାଟକର ଦିଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଯାହା ବୁଝୁ, ତାହା ମୁଁ ପ୍ରଥମେ ହିଁ ରମେଶ ପାଣିଗ୍ରାହୀ ନାଟକରେ, ତାପରେ ପ୍ରସନ୍ନ ମିଶ୍ରଙ୍କ ନାଟକରେ ମୁଁ ଦେଖିଥିଲି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ନବନାଟକ ଧାରା କହିଲେ, ନବନାଟକ ଧାରା ହିଁ ପ୍ରକୃତରେ ହିଁ ରମେଶ ପାଣିଗ୍ରାହୀ ହିଁ ଆରମ୍ଭ କରିଛନ୍ତି। ମୁଁ ଯେତେବେଳେ ଆମର ତାଙ୍କ ନାଟକ ସମ୍ପର୍କରେ ଆଲୋଚନା କରିଛି ଗୋଟେ ବଡ଼ ଆର୍ଟିକେଲଟେ, ନାଟ୍ୟକାର ରମେଶ ପାଣିଗ୍ରାହୀ ଦୃଷ୍ଟି ଓ ସୃଷ୍ଟି, ସେଥିରେ ସେ ବିଷୟରେ ଆଲୋଚନା କରିଛି। ଏବଂ ଓଡ଼ିଆ ନାଟକରେ ଯଦି ନୂଆ ପରୀକ୍ଷା ନିରୀକ୍ଷା କେହି କରିଥାନ୍ତି, ସେ ହେଉଛନ୍ତି ରମେଶ ପାଣିଗ୍ରାହୀ। ତେଣୁ ରମେଶ ପାଣିଗ୍ରାହୀଙ୍କୁ ମୁଁ କେବଳ ନାଟ୍ୟକାର ଭାବରେ ଦେଖିନି, ଏବଂ ସମାଲୋଚନା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କର ଯେଉଁ ସମାଲୋଚନା ପୁସ୍ତକ ଯେଉଁମାନେ ପଢ଼ନ୍ତି, ସେ ଦେଖିବେ ଯେ ତାଙ୍କର ଧାରା ଆଉ ତାଙ୍କର ଧରା ଆଉ ଗୋଟେ ନୂଆ ପ୍ରକାର। ସେ ସବୁବେଳେ ଗୋଟେ ନୂଆ ଭାବରେ ସାହିତ୍ୟକୁ ଦେଖିବାକୁ ଚେଷ୍ଟା କରିଛନ୍ତି, ସେ ନାଟକ ହଉ, ସେ କବିତା ହଉ, ସେ କଥା ସାହିତ୍ୟ ହଉ, ତାକୁ ଦେଖିବାକୁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କ ଯେଉଁ ଉପନ୍ୟାସଟି ଲେଖିଛନ୍ତି, ସେ ଉପନ୍ୟାସ ମଧ୍ୟ ଗୋଟେ ଚମତ୍କାର ଉପନ୍ୟାସ। ଯଦିଓ ସେ ଉପନ୍ୟାସ ସମ୍ପର୍କରେ ସେ କିଛି କହିଲେ ନାହିଁ, ଖାଲି କହିଲେ ମୁଁ ଗୋଟେ ଉପନ୍ୟାସ ଲେଖିଛି ବୋଲି। ହଁ ନାଇଁ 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 ମୋ ହଁ ନାଇଁ ତାଙ୍କର ତାଙ୍କର ସେ ଉପନ୍ୟାସକୁ ମଧ୍ୟ ନାଟକକୁ ଟାଣି ନେଇ ଆସିପାରିବେ, କାରଣ ସେ ଉପନ୍ୟାସ ଯେମିତି ଲେଖାଯାଇଛି ତାହା ମଧ୍ୟ ଗୋଟେ ନାଟକ ହେଲା କି। ତେଣୁ ସେ ନାଟ୍ୟକାରର ଯୋଉ ନାଟ୍ୟ ଦୃଷ୍ଟିଟା, ସେ ମଧ୍ୟ ସେ ଉପନ୍ୟାସ ଭିତରେ ପ୍ରତିଫଳିତ ହଉଛି ହେଲା। ଏବଂ ସେ ଯୋଉ କହିଲା ବେଳେ ମତେ କହିଲେ ଯେ ମୁକ୍ତି ମଣ୍ଡପ ନାଟକ ସମ୍ପର୍କରେ କହିଲା ବେଳେ ସେ କହିଲେ ଯୋଉ ମାନେ ସୂର୍ଯ୍ୟବଂଶ କଥା ଉପନ୍ୟାସ ନଭେଲ ଯୋଉ ଫିଲ୍ମ କଥା କହିଲେ, ଯୋଉ ଅମିତାଭ ବଚ୍ଚନଙ୍କ ଯୋଉ ଫିଲ୍ମ କଥା, ସେଇ ଫିଲ୍ମ କଥା କହୁଛନ୍ତି କି? ଆଚ୍ଛା ଆଚ୍ଛା, ବାସ୍ ସେଇ ଯୋଉ ଫିଲ୍ମଟେ ମାନେ ଆପଣ ତା ଭିତରେ ଯୋଉ ଇଣ୍ଟରକାଷ୍ଟ ମ୍ୟାରେଜ୍ କଥା କହିଛନ୍ତି ସେଟା ଗ୍ରହଣ କରିଛନ୍ତି, କିନ୍ତୁ ସେ ଫିଲ୍ମ ଡବିଂ ହେଇଛି ଗୋଟେ ମାଲାୟାଲମ ଫିଲ୍ମରୁ, କିନ୍ତୁ ଆପଣଙ୍କ ନାଟକରେ ମୁଁ ଆଉ ଗୋଟେ ଜିନିଷ ମୁଁ ଦେଖିଛି ଯେ ଆପଣ ଯୋଉ ମାନେ ବଡ ଜିନିଷଟି ଆପଣ ଆପଣ ଆଲୋଚନା କଲେ ମହାନାଟକକୁ ଆପଣ ଛାଡି ଦଉଛନ୍ତି,
ଠିକ ଅଛି, ଯେ ମହାନାଟକ ହେଉଛି ଆପଣଙ୍କର ନାଟକର ଗୋଟେ ବଡ ମୋଡ଼ଟିଏ ହେଲା କି, ସେଇଠି ସବୁ ପରୀକ୍ଷା ହିଁ ଆପଣ ପ୍ରଥମେ ସେ ତା ହିଁ କରିଛନ୍ତି, ତେଣୁ ସେ ନାଟକ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶରେ ଗୋଟେ ନୂଆ ମୋଡ଼ଟିଏ ତିଆରି କରିଛି, ଏବଂ ସେଇ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେଇ ଧାରାକୁ ଅନେକ ମଧ୍ୟ ଅନୁସରଣ କରିଛନ୍ତି, ତେଣୁ ମହାନାଟକ ଆପଣଙ୍କ ଓଡ଼ିଆ ନାଟକର ପର୍ଯ୍ୟାୟରେ ଗୋଟେ ନୂଆ ମୋଡ଼, ଗୋଟିଏ ନୂଆ ଧାରା ସୃଷ୍ଟି କରିଛି ନିଶ୍ଚିତ ଭାବରେ, ଏବଂ ତାହା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଓଡ଼ିଆ ନାଟକକୁ ଗୋଟେ ନୂଆ ଦିଗ ମଧ୍ୟ ଦେଇଛି, ଏବଂ ଆମ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ସେ ନାଟକଟିକୁ ଅନ୍ତତଃ ପଢିବା ଦରକାର, ଆମର କୋର୍ସରେ ମଧ୍ୟ ସେଟା ବୋଧେ ଅଛି, ସେ କୋର୍ସରେ ନାହିଁ କିନ୍ତୁ ପ୍ଲସ୍ ଥ୍ରୀ କୋର୍ସରେ ଅଛି ଆମ ବିଶ୍ୱବିଦ୍ୟାଳୟ ମାନଙ୍କରେ ହେଲା କି। ଏବଂ ତାପରେ ଆଉ ଗୋଟେ କଥା ଭାଇ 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 ପିଲାଙ୍କ କେତେଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ମୁଁ ଟିକେ ହଁ ହଁ ଠିକ ଅଛି ଠିକ ଅଛି, ପିଲାଙ୍କର ମୁଁ ଟିକେ ସାର୍ଙ୍କ ଠୁ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାପରେ ଆମେ ଯିବା। ହଁ ପିଲା ୱେଲକମ୍। ସାର୍ ପ୍ରଶ୍ନଟା ହଉଛି, ଇଏ ରାଜଲକ୍ଷ୍ମୀ ପଣ୍ଡା ପଚାରୁଛନ୍ତି, ଆମର ବାସ୍ତବ ଠାରୁ ଦୂରେଇ ରହି, ବାସ୍ତବତା ଠାରୁ ଦୂରେଇ ରହି, ଏଟା ଗୋଟେ ବହୁତ ଚମତ୍କାର ପ୍ରଶ୍ନ, ବାସ୍ତବ ଠାରୁ ଦୂରେଇ ରହି ନାଟକ ରଚନା କରିବାର ଯଥାର୍ଥତା କଣ? ଇଏ ଦେଖନ୍ତୁ ସାର୍ କେତେ ବଡ ନାଟକ କଥାଟି ଉଠୁଛି। ଆଚ୍ଛା, ବାସ୍ତବତା ଗୋଟିଏ ଫଟୋଗ୍ରାଫ ଉଠେଇଦେଲେ ବାସ୍ତବ ହେଇଯିବ, ନାଟକଟା ଗୋଟେ କଳା, ଫଟୋଟା ଉଠେଇଦେଲେ ନାଟକ ହବ ନାହିଁ। ଟ୍ରାଫିକ ଛକ ଉପରେ ମଧୁର ଭଣ୍ଡାରଙ୍କ ଗୋଟେ କ୍ୟାମେରା ରଖିଦେଲା, ଗୋଟେ ସିନେମା ହେଇଗଲା, ସିନେମା ହେଇପାରିବ ନାହିଁ। ସେଇଠି ଆମେ ତାକୁ କଳାତ୍ମକ ଦୃଷ୍ଟିରୁ ବାସ୍ତବତାକୁ ପୁଣି ଥରେ ସଜେଇବାକୁ ପଡିବ, ଆଉ ଗୋଟିଏ ଗଢ଼ଣ, ଆଉ ଗୋଟିଏ ସଂରଚନା, ଆଉ ଗୋଟିଏ ଆକାର ଦେଇକି ତାକୁ ଗଢୁ ଗଢୁ ବାସ୍ତବତା ଠୁ ଦୂରେଇ ଯିବାକୁ ପଡିବ, ଟିକେ ଉର୍ଦ୍ଧକୁ ଯିବାକୁ ପଡିବ। ବୁଝି ପଡିଲା କି ମା? ଧନ୍ୟବାଦ ସାର, ଧନ୍ୟବାଦ, ବହୁତ ଚମତ୍କାର ଉତ୍ତର। ଆଉ ଗୋଟେ ସାର, ଆଉ ଗୋଟେ ଚ୍ୟାଲେଞ୍ଜିଂ ପ୍ରଶ୍ନ ଆପଣଙ୍କ ପାଇଁ, ଅତି ଚମତ୍କାର ପ୍ରଶ୍ନ, ଇଏ ବି ଅତି ଚ୍ୟାଲେଞ୍ଜିଂ ପ୍ରଶ୍ନ, ଆଉ ପିଲାମାନେ ପଢିଛନ୍ତି ଯାହା ହଉ ଜଣାପଡୁଛି, ସେ ପଚାରୁଛନ୍ତି, ପୂର୍ବରୁ ରାମଚନ୍ଦ୍ର ମିଶ୍ର ଗୋପାଳ ଛଟରାୟଙ୍କ ନାଟକ ମଧ୍ୟ ସମାଜକୁ ବହୁଳ ଭାବେ ପ୍ରଭାବିତ କରିଛି, ତେବେ ବ୍ରେଷ୍ଟୀୟ ଶୈଳୀ ବା ମହାକାବ୍ୟିକ ଶୈଳୀ ଦ୍ୱାରା ରଚିତ ନାଟକ କିପରି ଅଧିକ ସମାଜ ସଚେତନ କରାଇ ପାରିବ? ପ୍ରଥମ କଥା ହେଲା, ଯୋଉ ରାମଚନ୍ଦ୍ର ମିଶ୍ର ଆଉ ଗୋପାଳ ଛଟ୍ରାୟ, ଭଞ୍ଜକେଶ୍ୱର ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ଏମାନେ ନାଟକ ଲେଖିଲା ବେଳେ ମୁଁ ନାଟକ ଲେଖୁଥିଲି, ମୁଁ ପିଲାଟିଏ ଥିଲି, ମୁଁ ଦେଖିକିରି ଗୋଟିଏ କଥା ଜାଣେ ଯେ ସେମାନେ ଲୋକଙ୍କୁ ହସେଇ ଦିଅନ୍ତି, କାନ୍ଦେଇ ଦିଅନ୍ତି, ଲୋକ ହସିବା ଆଉ କାନ୍ଦିବା ଭିତରେ ତାଙ୍କର ପ୍ରଭାବ ପଡ଼େ ନାହିଁ, ନାଟକର ପ୍ରଭାବ ଦର୍ଶକମାନଙ୍କ ଉପରେ ଠିକ ପଡ଼େ ନାହିଁ। ଅଧ୍ୟାପକ ମାନେ କୁହନ୍ତି ଯେ ପଡ଼ିଛି ବୋଲି, କିନ୍ତୁ ପ୍ରକୃତରେ ଦର୍ଶକ ଗ୍ୟାଲେରୀରେ କିଛି ପ୍ରଭାବ ପଡ଼େ ନାହିଁ, ବଢିଆ ନାଟକ ହେଲା, ହସିଲା କାନ୍ଦିଲା, ଲୋକ ଆସିଲା, ଏଣ୍ଟରଟେନ ହେଇକି ଆସିଲା। ଆମ ନାଟକରେ କେବଳ ମନୋରଞ୍ଜନ ନାହିଁ, ମନୋରଞ୍ଜନ ଉପରେ ଆଉ ଗୋଟିଏ ଶିକ୍ଷା ଅଛି ଯୋଉଟାକି ଦର୍ଶକ ଚିନ୍ତା କରିବ। ସେ ରାମଚନ୍ଦ୍ର ମିଶ୍ରଙ୍କର ଧନ୍ୟ ଭାଇ ଭାଉଜ, ଭାଇ ଭାଉଜରେ ସେ ସାହୁକାରଟାକୁ କୁଷ୍ଠ ହେଇଗଲା, ଭାଇଙ୍କ କିଛି ହଇରାଣ କରୁଥିଲା। ଆଚ୍ଛା, ସେ ଜଷ୍ଟିସ ଦେଇଦେଲେ, ନାଟ୍ୟକାର ନିଜେ ଜଷ୍ଟିସ ଦେଇଦେଲେ, ଲୋକ କଣ ସତରେ ଦେଖୁଛନ୍ତି କି ଠକୁଥିବା ସାହୁକାର, ଜମି ହଡପ କରୁଥିବା ସାହୁକାରକୁ କୁଷ୍ଠ ହେଇଛି ବୋଲି ଲୋକ ଭାବିଲେ ଯେ ଏଇଟା ଗପଟା, ଆମର ଏଇଠି ଗପ ବୋଲି ଭାବିଲେନି, ଆମେ ଛାଡ଼ିଦବା ଲୋକଙ୍କ ଉପରେ ଯେ ତମେ ବିଚାର କର ଏମିତି ଗୋଟେ ଘଟଣାର ନ୍ୟାୟ କଣ ହେଇପାରିବ। ତମେ ସେ ଭୂମିକାରେ ଥିଲେ ତା ମାନେ ଗୋଟେ ସଚେତନତା ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛେ, ଏଇଟା ଗୋଟିଏ ଦୂରତ୍ୱ କଥାଟା ସେଇଆ।
रामचंद्र मित्र जा ब्रेकता किंतु टी कथा तो दिया अलग आम आवेग को कंदा कटा को गुरुत्व देबा ना गोटे परंपरा थिला से परंपरा को आमे पुनर्निर्माण भांगीबा बोली कहिबेनी पुनर्निर्माण कर राइट राइट पिला हमर टिके बेसिक को जीवा पई चाहूची इतिश्री रथ से कोजी 60 दशक ओडिया नाटक रो 60 दशक रे एते गुड़ाए परिवर्तन आसिला तो सेटा काहे की केमिति हला बोली से प्रश्न टिए रखुची सर नाइलो मा से 60 दशक रे परिवर्तन किछि हेई नाइ ते पति मुचा रे मु नाटक लेखली ए भंज रामचंद्र पट्टनायक मित्र भंज पट्टनायक गोपाल चट्टा आकाशवाणी एगुला चलता तापर 69 बेल को अन्नपूर्णा जनता ए थिएटर जाक भांगी गला कहीं भांगी गला नाटककार मान भल नाटक लेखि पारे ना लोक सिनेमा चल आसला सिनेमार समकक्ष वास्तव चित्रण से नाटक अपेक्षा सिनेमा बेसी लोक को प्रभाव पकेला बेसी प्रभावित कला तेणु 60 दशक अमेरिका रे परिवर्तन होइछि हिपी कल्चर आसी सब होइछि भारतीय प्रेक्षापट रे बेस किछि हेइ नाही 70 दशक बेलकु ओडिया गप ओडिया नाटक ओडिया जीवलेख सम्मेलन एटा कहला 64 मसीहा बेलकु 10 वर्ष पर तार एफेक्ट आम उपर पड़ला तेणु वास्तव में आमर जो परीक्षामूलक नाटक आरंभ होला सेटा 60 रो आरंभ बोली मनोरंजन दास एटा करचंदी बोली तमन कहबा को हेमंत दास कर दिछंदी सेटा कौन घटनाटा सेतिरे बहुत कथा सुहाइला भलिया मनोरंजन दास नाटक को सुहाइला भलिया बहुत कथा हेमंत बाबू लिखिछंदी सेति पई मते एई बहीटा लिखिबो पड़ला मुक्त धारा नाटक ए बहीटा रे देइचे कौन कौन कीमती बदलचे अच्छा ए विषय रे फिसिक दीपिंदा हलानी षष्ठ दशक रो नाटक विषय रे ताकुटे कोट को लाइब्रेरी मिलले पढ़िया कथा हटात करी पढ़िया हेमंत बाबू बहीटा रे तो गोलमणिया कथा लेखाई तेणु मुक्त नाटक खंड कि मैंने मो बही प्रचार करनी लिखी भल ये उत्तर जाक पाइप बहुत भल हम सर आ गोटे छोट प्रश्न टे आसी केमिति नेबे मु जानिनी प्रश्न टे आसी से कहते जे आप मुझे बुले कि कहूँ सी जहा कहते मुझे बुले कि ना ना सी जहा कहते एग्जाक्ट पचार अच्छा हाँ ठीक अच्छे सी कहते पाश्चात्य नाटककार साम सेफार्ड द्वारा प्रभावित होती मान आप प्रभावित होती नहीं नहीं प्रयोग तो किम देवी जहाँ लिखुची सेमती लिखा संभव नुह स्टेज पछपट गोटे लोक गोटे दोरी रे झुलिकी आसिकी डायक बाड़े हो पर्दा उपरे पछपट आसिकी से गोटे खोलटे पड़ो सीटा चरित्र हो जानवा से बहुत आडभांस आम कर प्रभावित कौन है सीए मु एका थर एका बर्ष जन्म एका वर्ष नाटक लेखा आरंभ करे ता कल्चर को लिखुची मु मो कल्चर विषय गुंडा बही लिखुची सी आउ अन्य कथा लिखुची बहुत बड़ कथा माने भावंतु आम विद्यार्थी माने को रेंज रे अछंती माने भल कथा बढ़िया प्रश्न सर आ गोटे और गोटे जानिबार थिला एवं ओडिया साहित्यकार माने विद्यार्थी माने मध्य जानतु ता एपर्यंत रहस्य होई कि रहिछि
ଆଜି କ୍ଲାସରେ ମୁଁ ସେ ରହସ୍ୟଟିକୁ ଟିକେ ଉନ୍ମୋଚନ କରିବା ପାଇଁ ଚାହୁଁଛି। ଆପଣ ତ ସାର୍ ମଞ୍ଚ ନାଟକ ଶିଷ୍ଟ ସାହିତ୍ୟ ଏ ସହିତ ଘନିଷ୍ଠ ଭାବରେ ଜଡିତ ଥିଲେ ଏବଂ ଏହାକୁ ଗୋଟେ ଶିଖରକୁ ନେଇଯାଇଛନ୍ତି ଆପଣଙ୍କ ସ୍ତରରେ, ତେବେ କଣ ଆବଶ୍ୟକ ଥିଲା ଆପଣଙ୍କର ଜୀବନର ବହୁ ଦୁର୍ଲଭ ମୁହୂର୍ତ୍ତକୁ ନେଇ ଅପେରା ନାଟକ ସହିତ ନିଜକୁ ସଂଯୋଜିତ କରିବାରେ? ମୁଁ ଯୋଉ ବର୍ଷ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲି 1984 ମସିହା, ଚିତ୍ତ ଭାଇ ଚିତ୍ତରଞ୍ଜନ ଦାସ ପ୍ରାବନ୍ଧିକ ଗୋଟିଏ ମିଟିଂରେ କହିଲେ, ଏ ରମେଶ ଲେଖୁଛନ୍ତି ନାଟକ, ବୌଦ୍ଧିକ ନାଟକ, ବୌଦ୍ଧିକ ନାଟକ ଲୋକଙ୍କର କିଛି ପ୍ରଭାବ ପଡ଼ୁନାହିଁ, କାହା ଉପରେ ବୁଝୁନାହାନ୍ତି ଲୋକେ, ଇଏ କଣ 5 ଘଣ୍ଟା ଲୋକଙ୍କୁ ବସିକିରି ଅପେରା ନାଟକ ଭଳିଆ ନାଟକ ଲେଖିପାରିବେ? ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ ଉଠିଲି, ମୁଁ ଚ୍ୟାଲେଞ୍ଜ ଗ୍ରହଣ କରୁଛି, ଅପେରା ଦେଖିନାହିଁ ଏପର୍ଯ୍ୟନ୍ତ କେମିତିଟା, ମୁଁ ଦେଖିଲା ପରେ କହିବି। କହି ଦେଖିଲି ଅପେରା, ମୋଠୁ ପଇସା ନେଲେନି, ସେମାନେ ହସିଲେ, ଆପଣ ବସନ୍ତୁ ଆମ ପାଇଁ ଗୋଟେ ଲେଖିଦିଅନ୍ତୁ କହିଲେ ଜଣେ, ମୁଁ ଲେଖିବା ଆରମ୍ଭ କଲି ଏବଂ ପରେ ପରେ ଦେଖିଲି ବହୁତ ବଢିଆ ହଉଛି, ଲୋକଙ୍କୁ କନ୍ଦେଇବା ହଉଛି କାମ, ଦେଖିବ ନାହିଁ ଅପେରା ନାଟକରେ ଲୋକଙ୍କୁ କନ୍ଦେଇବା କାମ, ସେଟା ମୁଁ କଲି ଆଉ, ଗୋଟେ ଅଭ୍ୟାସ ହେଲା। ପାରମ୍ପରିକ ମତେ କମଲୋଚନ ମହାନ୍ତି, ରାମଚନ୍ଦ୍ର ମିଶ୍ର ଦି ଜଣ ସବୁବେଳେ ଗାଳି ଦିଅନ୍ତି, ଦିନକ ପାଇଁ ନାଟକଟେ ଲେଖିଦେଇ କରିଦେଇକିରି କହୁଛ ନାଟ୍ୟକାର, 6 ମାସ ପାଇଁ ଚାଲିଲା ଭଳିଆ ନାଟକ ଗୋଟେ ଲେଖିଲ ଦେଖିବା, ତାହେଲେ ଦେଖିବୁ ତମେ କେମିତି ନାଟକ ଲେଖୁଛ। ତ ମୁଁ 10 ବର୍ଷ ଚାଲିଲା ଭଳିଆ ନାଟକ ଲେଖିକିରି ଦେଖେଇଲି, ସେମାନେ ନାହାନ୍ତି କିଏ। ଏବଂ ସାର୍ ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ଯେତେବେଳେ ହାଇସ୍କୁଲ ପଢୁଥିଲି ମୁଁ ତ ବଡ଼ବିଲ ଅଞ୍ଚଳର ପିଲା, ଆଚ୍ଛା, ବଡ଼ବିଲ ରିମୁଳି ପାଖରେ ମୋ ଘର, ତ ଆମେ ବଡ଼ବିଲକୁ ଏବଂ କଳିଙ୍ଗକୁ ନାଟକ ଅପେରା ଦେଖିବା ପାଇଁ ଯାଉ, ବହୁତ ବଡ ବଡ ଅପେରା, ଈଶ୍ୱର ଅଛନ୍ତି ଏବଂ ଆସୁଛନ୍ତି ବହୁତ ଦିନ ଧରି ଚର୍ଚ୍ଚାରେ ଥିଲା, ଏବଂ ସେ ନାଟକ ଶ୍ରୀକୃଷ୍ଣ ଆସୁଛନ୍ତି ବହୁତ ଦିନ ଚର୍ଚ୍ଚାରେ ଥିଲା, ଏବଂ ପ୍ରକୃତରେ ଏମିତି କେତୋଟି ଘଟଣା ମୋତେ ସାହିତ୍ୟ ଆଡକୁ ଟାଣି ଆଣିଛି, ତେଣୁ ସେଇଦିନ ମାନେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ ମୁଁ ଚିହ୍ନିଥିଲି, ଶ୍ରୀକୃଷ୍ଣ ଆସୁଛନ୍ତି ଅପେରାରୁ, ବହୁତ ଚମତ୍କାର ଅପେରା ଥିଲା, ମୁଁ ଅଭିନନ୍ଦନ ଜଣାଉଛି। ହଁ, ମୁଁ ଟିକେ ରମେଶ ଭାଇ ଟିକେ କହିଦଉଛି, ବୁଝିଲେ, ମାନେ ସେ ତ ମାନେ ଚ୍ୟାଲେଞ୍ଜ ନେଇକି ତ ନାଟକ ଲେଖିଛନ୍ତି, ଅପେରା ନାଟକ ଲେଖିଛନ୍ତି, ଅପେରା ନାଟକ କ୍ଷେତ୍ରରେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିଛି। ଭାଇ, ତା ପଛରେ କିଛି ପଇସା ଲୋଭ ନଥିଲା ତ? କାହିଁକିନା ଆପଣ ଥରେ ମତେ କହିଛନ୍ତି ଯେ ଇଏ ବୌଦ୍ଧିକ ନାଟକରେ କିଛି ନୁହଁ, ମୁଁ ଯାତ୍ରା ନାଟକ ଦେଖିକି ଯେତିକି ପଇସା ପାଇଛି ମୋ ଜୀବନ ଭରି କୌଣସି ମୋ ନାଟକରେ ମୁଁ ପାଇନାହିଁ, ଏକଥା ମଧ୍ୟ ଆପଣ କହିଛନ୍ତି। ଏଇଟା ଦରକାର, ପଇସାଟା ଦରକାର ଥିଲା, କାହିଁକି ମୁଁ PhD କରିଥିଲି ଶ୍ୟାମ ଶେପାଡ଼ ଉପରେ ପୃଥିବୀରେ କୌଣସି କାମ ହେଇନଥିଲା, ଭାରତରେ ତାକୁ ଚିହ୍ନି ନଥିଲେ କେହି, ମତେ ବହି ଯାକ ମଗେଇବାକୁ ପଡୁଥାଏ ଫରେନ୍ରୁ ମଗେଇଲେ ଷ୍ଟେଟ ବ୍ୟାଙ୍କକୁ ଯାଅ, ଟଙ୍କା ଦିଅ, ତାକୁ କନଭର୍ଟ କର ଡଲାରରେ, ବହୁତ ପଇସା ଖର୍ଚ୍ଚ ହେଇଯାଏ, ହାଇଦ୍ରାବାଦ ଯାଇକିରି, ବମ୍ବେ ଯାଇ, ଚେନ୍ନାଇ ଯାଇ, ଏମ୍ବାସି ମାନଙ୍କରେ ପାଠ ପଢିବାକୁ ପଡ଼ି, ଏଥିପାଇଁ ବହୁତ ଦରକାର ଥିଲା। ସେ ସମୟରେ 2.5 ଲକ୍ଷ 3 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଛି, ଏ ପଇସାଟି ପାଇବାର ଗୋଟେ ଲୋଭ ମୋ ମନରେ ଥିଲା, ପଇସା ମିଳିଲା, ଆକାଶବାଣୀ ମତେ ଏତେ ପଇସା ଦଉନଥିଲା, ଦୂରଦର୍ଶନ ନଥିଲା, ତେଣୁ ମୋର ଦୁର୍ଦିନରେ ମୋର ଅଧ୍ୟୟନକୁ ସାହାଯ୍ୟ କରିବା ପାଇଁ, ମୋର ଗବେଷଣାକୁ ସାହାଯ୍ୟ କରିବା ପାଇଁ ଯାତ୍ରାର ଆର୍ଥିକ ଅବଦାନଟା ମୁଁ ସବୁବେଳେ ଗ୍ରହଣ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଛାଡ଼ିଲି ଯାତ୍ରା, ନା ସେମାନେ ଭାବିଲେ ମୁଁ ତାଙ୍କର ଏଣା ହେଇଥିବା ଗୋଟିଏ
ସତ କଥା କୁହନ୍ତି ବୋଲି ମୁଁ ସେଇଥିପାଇଁ କହିଲି ଯେ ଅନ୍ୟ କିଏ ନାଟକ ସେ କହିଲେ ନାଇଁ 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 ମୁଁ ସେମିତି ପାଇଁ ପଇସା ପତ୍ର ଲୋଭ ମୋର ନଥିଲା, କିନ୍ତୁ ଆପଣ ସେ ସତ କଥା କହିଦିଅନ୍ତି ହେଲା। ତଥାପି ଆପଣଙ୍କର ନାଇଁ ଆପଣ ପେସାଦାର ଆପଣ ନିଶ୍ଚିନ୍ତ ଭାବେ ଯାତ୍ରା ପାଇଁ ନାଟକ ଲେଖିଛନ୍ତି, କିନ୍ତୁ ସେ ନାଟକ ଅନ୍ତତଃ ଏ ଯାତ୍ରା ନାଟକ ଭଳିଆ ନୁହେଁ, ଏଇ ଯୋଉ ଆଉ ସଡ଼ିଆ ଯାତ୍ରା ନାଟକ ଯୋଉ ବୋଲେ ସେଭଳିଆ ନୁହେଁ, ଏଇଟା ମଧ୍ୟ ମାନିବାକୁ ପଡିବ। ତାପରେ ଆପଣ ତ ଆପଣ ତ ଆପଣ ତ ଜଣେ ନାଟୁଆ, ପ୍ରଥମତଃ ଆପଣ ଜଣେ ନାଟୁଆ, ତେଣୁ ମାନେ ଆପଣଙ୍କ ଜୀବନ ତ ଗୋଟେ ନାଟକ, ଆଉ ନାଟକ ହେଉଛି ଆପଣଙ୍କ ଜୀବନ, ତେଣୁ ଆପଣ କେତେ ବାଲିରେ ଗଢିଛନ୍ତି, କୋଉଠି କଣ ଗଢିକିଣି ରାତି ଅନିଦ୍ରା ହେଇଛନ୍ତି ସେ ନାଟକ ଦେଖିବା ପାଇଁ, ତେଣୁ ସେଥିରୁ ଆପଣଙ୍କୁ କେହି ଅଲଗା କରିପାରିବେ ନାହିଁ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଉଭୟ ବୌଦ୍ଧିକ ସ୍ତରରେ ଏବଂ ସାମାଜିକ ସ୍ତରରେ ଉଭୟ ସ୍ତରରେ ଆପଣଙ୍କ ନାଟକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ମୁଁ ଜଣେଇଦେବା ପାଇଁ ଚାହୁଁଛି ବିଦ୍ୟାର୍ଥୀ ମାନଙ୍କୁ ଯୋଉମାନେ ପ୍ରଶ୍ନ ରଖିଛନ୍ତି, ଅନେକ ପ୍ରଶ୍ନ ଆସିଛି, ମୁଁ ସେ ପ୍ରଶ୍ନ ଗୁଡିକୁ ଗ୍ରହଣ କରୁନାହିଁ। କାହିଁକି ନା ରମେଶ ପ୍ରସାଦ ପାଣିଗ୍ରାହୀ ହେଉଛନ୍ତି ଜଣେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ତତ୍ତ୍ୱବିତ୍, ସିଏ ଐତିହାସିକ ନାଟକ, ନାଟକର ପ୍ରଭାବ ଏ ସମ୍ପର୍କରେ କହିବା ପାଇଁ ଆମେ ଏଠାକୁ ଡାକିନାହୁଁ। ଆମେ ବୌଦ୍ଧିକ ଚର୍ଚ୍ଚା କରିବା ପାଇଁ ଆସୁଛୁ, ଯାହା ପ୍ରସଙ୍ଗରେ ଆସିବ ସେ ପ୍ରଶ୍ନ ଗୁଡିକ ମୁଁ ଏଠିକୁ ଆଣିବି। ଯୋଉ ପ୍ରଶ୍ନ ଗୁଡିକ ପ୍ରସଙ୍ଗ ବହିର୍ଭୂତ, ଦୟାକରି ତାହା ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼ନ୍ତୁ, ବା ଓଡ଼ିଆ ନାଟକ ସାହିତ୍ୟର ଇତିହାସ ବହି ପଢ଼ନ୍ତୁ, ବା ମୁକ୍ତଧାରାର ନାଟକ ବହି ପଢ଼ନ୍ତୁ। ଭାଇ ନମସ୍କାର, ହ୍ୟାଲୋ। ହଁ ଆସୁଛି, ଗୋଟେ ମିନିଟ ଭାଇ ଆସୁଛି, ଆସୁଛି ଗୋଟେ ମିନିଟ, ଆସୁଛି ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। କେବଳ ମୁଁ ଶେଷ ପ୍ରଶ୍ନଟି ନେଇକି ରବୀନ୍ଦ୍ର ଭାଇଙ୍କୁ ପାଖକୁ ଫେରୁଛି। ଯଦିଓ ଏ ପ୍ରଶ୍ନର ଉତ୍ତର ସାର୍ ଦେଇ ଦେଇଛନ୍ତି, ତଥାପି ପିଲାମାନେ ବୋଧ ହୁଏ ବୁଝିପାରିନାହାନ୍ତି। ମୁଁ ବୁଝିପାରିଲି, ପିଲାମାନେ ବୋଧ ହୁଏ ବୁଝିପାରିନାହାନ୍ତି, ସେଥିପାଇଁ ପିଲାମାନେ ଟିକେ ପଚାରିଛନ୍ତି। ଏଇଟା ଆମେ ତାଙ୍କର ଶେଷ ପ୍ରଶ୍ନ ନେବା, ତାପରେ ଆମ ଗହଣରେ ରବୀନ୍ଦ୍ର କୁମାର ଦାସ ଅଛନ୍ତି ଏବଂ ଡକ୍ଟର ସୁନୀତି ଦେବତା ଅଛନ୍ତି, ସିଏ ମଧ୍ୟ ନାଟ୍ୟ ଗବେଷିକା, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେ ବୈଷୟିକ ଶୈକ୍ଷିକ ପରାମର୍ଶଦାତା, ତାଙ୍କୁ ମଧ୍ୟ ସେ ନାଟକ ଗବେଷଣା, ତାଙ୍କ ମନରେ ବି କିଛି ପ୍ରଶ୍ନ ଥାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ରବୀନ୍ଦ୍ର କୁମାର ଦାସ ଏବଂ ଡକ୍ଟର ସୁନୀତି ଦେବତାଙ୍କ ପାଖକୁ ଯିବି। ବର୍ତ୍ତମାନ ଆମର ଶେଷ ପ୍ରଶ୍ନଟି ସାର୍ଙ୍କ ପାଖକୁ, ଶେଷ ପ୍ରଶ୍ନଟି ଏଇଆ ଯେ ଆମ ପିଲା ଜଣେ ପଚାରିଛନ୍ତି ଯେ ଶେଷ ପାହାଚର ଶେଷ ବକ୍ତବ୍ୟ କ'ଣ? ଶେଷ ବକ୍ତବ୍ୟଟା ମୋ ପାଖରେ ନଥିଲା ବାବା, ମୁଁ ବକ୍ତବ୍ୟ ଦେବାକୁ ଏକ୍ସାକ୍ଟଲି ସାର୍, ସେ ନାଟକରେ ଆପଣ ପ୍ରଥମରେ ସେଇ କଥା କହିଛନ୍ତି, ସେ ନାଟକରେ କୌଣସି ବକ୍ତବ୍ୟ ନାହିଁ, ଜୀବନରେ କୌଣସି ବକ୍ତବ୍ୟ ନଥାଏ, ଜୀବନଟା ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଟା ଆପଣ ମୁହଁରେ ବକ୍ତବ୍ୟ ଦବା ଲୋକ ନୁହଁ, ବକ୍ତବ୍ୟ ଦିଅନ୍ତି ମନ୍ତ୍ରୀ ମାନେ, ବକ୍ତବ୍ୟ ଦିଅନ୍ତି ବଡ ଲୋକ ଯୋଉମାନଙ୍କର ଉପର ପାହାଚ ଚଢିବାକୁ ଇଚ୍ଛା। ଆମେ ତଳ ପାହାଚ ଉପର ପାହାଚ କେତେବେଳେ କୋଉ ପାହାଚ ରହିବା ଲୋକ, ଉତ୍ତର ଆଧୁନିକ ଚରିତ୍ର ଆମେ ପିଲାଙ୍କ ସାଙ୍ଗରେ ଆମେ ପିଲା, ଆମେ ବଡ ମାନଙ୍କ ସାଙ୍ଗରେ ବଡ, ସାଧୁ ମାନଙ୍କ ସାଙ୍ଗେ ସାଧୁ, ଶୈତାନ ମାନଙ୍କ ସାଙ୍ଗରେ ଯାତ୍ରା ପାଠରେ ଥିଲାବେଳେ ଆମେ ସବୁବେଳେ ଚଳୁ। ଭିଲେନ୍ କ୍ୟାରେକ୍ଟର ଲେଖି ଲେଖି ଭିଲେନ୍ ମାନଙ୍କୁ ଚିହ୍ନିବା ପାଇଁ ଭିଲେନ୍ କାର୍ଯ୍ୟ ମଧ୍ୟ କିଛି କିଛି କରିବାକୁ ପଡେ, ଇତ୍ୟାଦି ଇତ୍ୟାଦି। ତେଣୁ ବକ୍ତବ୍ୟ କାହିଁକି ଦବା ଆମେ, ଆମେ କିଏ, ଆମ କଥା କାହିଁକି କିଏ ଶୁଣିବ, ଆମ କଥା କିଏ ଶୁଣନ୍ତି? ପୃଥିବୀରେ ବକ୍ତବ୍ୟ ଶୁଣିକିରି ଯଦି ସମାଜର ଉନ୍ନତି ହୁଅନ୍ତା, ତାହେଲେ ବୈଦିକ ଯୁଗରୁ ଆଜି ଭିତରେ ଏ ସମାଜ ବଦଳି ଯାଇଥାନ୍ତା, ବହୁତ ବଦଳି ଯାଇଥାନ୍ତା। ଚୀନକୁ ଇଏ କରୋନା ପଠେଇକିରି ଲୋକମାନଙ୍କୁ ମାରିବା ପାଇଁ, ଦେଶର କୋଟି କୋଟି ଲୋକ ମାରିବା ପାଇଁ ଏ ଯୋଉ ବୁଦ୍ଧି, ଏ ବୁଦ୍ଧି ଆସନ୍ତା ନାହିଁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ରବୀନ୍ଦ୍ର ପ୍ରଫେସର ରବୀନ୍ଦ୍ର କୁମାର ଦାସଙ୍କୁ କହିବି, ସେ ତାଙ୍କର କିଛି ଜିଜ୍ଞାସା ଥିଲେ ଉପସ୍ଥାପନ କରନ୍ତୁ। ପ୍ରଫେସର ରବୀନ୍ଦ୍ର କୁମାର ଦାସ, ସୁଦୂର ଶାନ୍ତି ନିକେତନ। ସାର୍ ନମସ୍କାର,
ସାର୍ ନମସ୍କାର ସାର୍ ମୋର ହଁ ମୋର ସାର୍ ଗୋଟେ ଗୋଟେ ସାର୍ ଯୋଉ ଆପଣଙ୍କର ବ୍ୟକ୍ତିଗତ ନାଟ୍ୟ ଶୈଳୀ କଥା ଯୋଉ କହିଲେ ସେଥିରେ ଗୋଟେ ଟିକେ ମୋର ଦ୍ୱନ୍ଦ୍ୱ ରହିଲା ଗୋଟେ ଗୋଟେ ଜାଗାରେ ଆପଣ ପ୍ରଥମ ପଏଣ୍ଟଟାରେ କହିଲେ ଯେ ରିଏଲିଜିମ୍ ରହିବ ମାନେ ବାସ୍ତବତା କଥା ରହିବ ଯେ ମୋର ଏଇଠି ଟିକେ ଆପଣଙ୍କୁ ପଚାରିବାର ଅଛି ଯେ ବ୍ୟକ୍ତିଗତ ନାଟ୍ୟ ଶୈଳୀରେ କୁହାହଉଛି ଡିସପ୍ଲେସମେଣ୍ଟ ଅଫ୍ ରିଏଲିଜିମ୍ ମାନେ ରିଏଲିଜିମ୍ଟାକୁ ଡିସପ୍ଲେସ୍ କରିଦିଆଯିବ ହଁ ଗୋଟେ ହାଇପର୍ ରିଏଲିଟି ରହିବ ଆଜ୍ଞା ସାର୍ ଏବଂ ସେଇଟା କୁହାହଉଛି ସୋ ଅଫ୍ ଦ ହିଡେନ୍ ଏଜେଣ୍ଡା ଅଫ୍ ଦ ଥିଏଟର ଅଫ୍ ଦି ଟାଇମ୍ ମାନେ ହଁ ସାର୍ ଆଉ ସେ ଯୋଉ ରିଏଲିଜିମ୍ ଶବ୍ଦଟିକୁ ମୁଁ ଭାବୁଛି ସେଟା ତା ବଦଳରେ ଯଦି ଆମେ ହାଇପର୍ ରିଏଲିଜିମ୍ କହିବୁ ତାହେଲେ ଠିକ ହବ ମୁଁ ଭାବୁଛି ସାର୍ ଏଇଟା ଟିକେ ଖାଲି ମାନେ ମାନେ ପ୍ରପର୍ଟିଜ ମାନେ ରିଏଲିଜିମଟା ତ ସେଇଟା ହଉଛି ହଁ ଡିସପ୍ଲେସ ଅଫ୍ ରିଏଲିଜିମ ଆକ୍ଚୁଆଲି ଆପଣ ଯୋଉ ପୋଷ୍ଟ ମଡର୍ନ ଥିଏଟର କଥା ଯୋଉ କହିଲେ ବା ଏପିକ୍ ଥିଏଟର ବି ସେଇଆ ତ ଆକ୍ଚୁଆଲି ରିଏଲିଜିମଟା ପ୍ରକୃତରେ ମାନେ ସେଟା ଇଏ ମାନେ କଣ ଏଇ ଯୋଉ ମାନେ ବର୍ଣ୍ଣାଢ୍ୟ ଶୋ କି ଏମାନଙ୍କର ଯୋଉ ଜିନିଷ ମାନେ ନାଟକରେ ସବୁ ରହିଛି ଏବଂ ସେଟା ବିଶେଷ କରି ଏପିକ୍ ଥିଏଟରକୁ ମ୍ୟାଚ୍ କରୁନି ରିଏଲିଜିମ୍ ଶବ୍ଦଟି ମୁଁ ସାର୍ ସେଇଟା ଖାଲି କହୁଥିଲି ଆଉ ସାର୍ ଗୋଟେ ଜିନିଷ ହଉଛି ସାର୍ ଆଉ ଗୋଟେ ଜିନିଷ ହଉଛି ଯେ ମୋର ଗୋଟେ କ୍ୱେଶ୍ଚନ୍ ଅଛି ଯେ ଟ୍ରାନ୍ସଫର୍ମେସନ୍ ଶୈଳୀ ଆଉ ଟ୍ରାନ୍ସଫର୍ମେସନ୍ ଥିଓରି ସାର୍ ଏ ଦିଟା ଭିତରେ କିଛି ଫରକ ଅଛି କି ନା ଏକା ଜିନିଷ ଏବେ ଗୋଟେ ବହିଟେ ବାହାରିଛି କାର୍ଷ୍ଟିନ୍ ସ୍କିମ୍ର ବହିଟେ ବାହାରିଛି ଥିଏଟର ଅଫ୍ ଟ୍ରାନ୍ସଫର୍ମେସନ୍ 2005ରେ ସାର୍ ସେ ବହିଟା ପଢିବ ସେ ବହିଟା ସାର୍ ମୁଁ ଜାଣିଛି ସେଟା ଆମେରିକାନ୍ ସାର୍ ନା ମୁଁ ସାର୍ କହୁଛି ସେଟାକୁ ଥିଓରି କହିହବ କି ସାର୍ ଷ୍ଟାଇଲ୍ ନା ଥିଓରି ସାର୍ ସାର୍ ମୁଁ ସେଟାକୁ ଥିଓରି କହିପାରିବି କି ମାନେ ସାର୍ ଥିଓରି ନା ଷ୍ଟାଇଲ୍ ଥିଓରି ସାର୍ ଥ୍ୟାଙ୍କ ୟୁ ସାର୍ ନମସ୍କାର ଆଜ୍ଞା ସାର୍ ଥ୍ୟାଙ୍କ ୟୁ ଆଜ୍ଞା ବର୍ତ୍ତମାନ ମୁଁ ଡକ୍ଟର ସୁନୀତି ଦେବତାଙ୍କୁ କହିବି ଅନୁରୋଧ କରିବି ସେ ତାଙ୍କର ମନ୍ତବ୍ୟ ଉପସ୍ଥାପନ କରିବେ ଡକ୍ଟର ସୁନୀତି ଦେବତା ଧନ୍ୟବାଦ ସାର୍ ସେ ଶ୍ରେଣୀଗୃହଟି ବହୁତ ଭଲ ଲାଗିଲା ଆଉ ରମେଶ ସାର୍ଙ୍କୁ ତ ମୁଁ ସାମ୍ନାସାମ୍ନି ଦେଖିଛି ଯେତେବେଳେ ଆମେ ସ୍ନାତକୋତ୍ତର ବିଭାଗରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଢୁଥିଲୁ ସାର୍ ଆସିଥିଲେ ଗୋଟେ ସେମିନାରରେ 2007 କଥା କହୁଛି ସାର୍ ଆଉ ଟିକେ ୟଙ୍ଗ ଥିଲେ ଆପଣ ଥିଲେ ସେ ସମୟରେ 2007-08ରେ ଆପଣଙ୍କୁ ଆମେ ସାମ୍ନାସାମ୍ନି ଶୁଣିଛୁ ଡକ୍ଟର ଦେବତା ଆଜ୍ଞା ଡକ୍ଟର ଦେବତା ଆପଣ ସାର୍ଙ୍କୁ ଦେଖିଛନ୍ତି ଏବେ ବି ଦେଖୁଛନ୍ତି ସେତେବେଳେ ୟଙ୍ଗ ଥିଲେ ଏତେବେଳେ କଣ ଏତେବେ ତ ଆହୁରି ୟଙ୍ଗ ହଉଛନ୍ତି କ୍ଷମା କରିବେ ଏବେ ଉଠା ଏବେ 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 ଉଠା ଦାନ୍ତ ଲାଗିଛନ୍ତି ହଁ ସାର୍ ବହୁତ ବହୁତ ବଢିଆ ଲାଗିଲା କ୍ଲାସ ସାର୍ ଆଉ ଆପଣଙ୍କୁ ଆମେ ସାମ୍ନାରେ ପାଇକି ମୁଁ କେବଳ ମୁଁ ନୁହେଁ ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଅନେକ ବିଦ୍ୟାର୍ଥୀ ମଧ୍ୟ ଲେଖୁଛନ୍ତି ଯେ ସାର୍ଙ୍କୁ ସିଧାସଳଖ ଦେଖିବାର ସୁଯୋଗ ପାଇଛୁ ଆଉ ଏଇ ସୁଯୋଗ ଆମେ ପାଇଛୁ କେବଳ କ୍ଷୀରୋଦ ସାର୍ଙ୍କର ମାଧ୍ୟମରେ କାହିଁକି ନା ସାର୍ ହିଁ ଆପଣଙ୍କୁ ଯୋଗାଯୋଗ କରିଛନ୍ତି ଆଉ ଆମ ସାମ୍ନାରେ ଆପଣଙ୍କୁ ଆଣିକିରି ଆମକୁ ଏତେ ବଢିଆ ଗୋଟେ କ୍ଲାସ ଶୁଣିବାର ସୁଯୋଗ ଦେଇଛନ୍ତି ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍ ଆଉ ମୋର କୌଣସି ସନ୍ଦେହ କଣ ପାଇଁ ନା ଯାହା ବି ସନ୍ଦେହ ଥିଲା ଆମ ବିଦ୍ୟାର୍ଥୀ ମାନେ ପଚାରିବା ଭିତରେ ମୋର ସେ ସନ୍ଦେହ ମୋଚନ ହେଇଯାଇଛି ବହୁତ ଧନ୍ୟବାଦ ବହୁତ ଧନ୍ୟବାଦ ସୁନୀତି ଧନ୍ୟବାଦ ଧନ୍ୟବାଦ ଭାଇ କୃଷ୍ଣ ପ୍ରଧାନ କିଛି କହିବେ କି ହଁ ନାଇଁ ମୁଁ ତ ଭାଇଙ୍କ ସାଙ୍ଗରେ ବହୁତ ସମୟ ଝଗଡା କରିଛି ଆଲୋଚନା ମଧ୍ୟ ଆମେ କରିଛୁ ଅନେକ ସମୟରେ ଡିଫର କରିଛୁ ପୁଣି ଅନେକ ସମୟରେ ଆମେ ମିଶିଛୁ ଭାଇ ଏଇ ଯୋଉ ରିଅଲିଜିମ୍ କଥା କହୁଥିଲେ ପୋଷ୍ଟ ମଡର୍ନ କିନ୍ତୁ ଭାଇ ପୋଷ୍ଟ ମଡର୍ନ ରିଅଲିଜିମ୍ ତ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ ଆଦୌ ସଂଜ୍ଞା କୁହେ ଯୋଉ ଥିଓରି କୁହେ ସେ ଥିଓରି ସେମାନେ ଗ୍ରହଣ କରନ୍ତି ନାହିଁ ହଁ ସେଇଟା ମୁଁ କହିବା ସବୁ ତ ହାଇପର ସବୁ ବର୍ତ୍ତ ସବୁ ହାଇପର ଧନ୍ୟବାଦ ଆଉ ମୁଁ ଆଗକୁ ନେବା ପାଇଁ ଚାହୁଁନି ଏ ବିତର୍କ ଆମେ ଅତି ସୁନ୍ଦର ଭାବରେ ଏଇଠି ଶେଷ କରିବା ମୁଁ ମୋର ମାନେ ମୋର ତୁଣ୍ଡରେ ଭାଷା ନାହିଁ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରଫେସର ରବୀନ୍ଦ୍ର କୁମାର ଦାସ ଡକ୍ଟର ସୁନୀତି ଦେବତା ଘନଶ୍ୟାମ ଦୀପ
ଆମର ରାଧାକାନ୍ତ ସୁନା ଆଉ ଆଉ ଜଣେ ଭାଇ ଆମର ରାଧାକାନ୍ତ କଣ କଣ ସମ୍ବଲପୁରୀ ନାଟକ ଉପରେ କରିଛି ପିଏଚଡି ସମ୍ବଲପୁରୀ ନାଟକ ଉପରେ ଆଉ କୃଷ୍ଣ ସାର୍ଙ୍କ ଅଣ୍ଡରରେ କରିଛି ସାର୍ ମୋର ପିଏଚଡି ଗାଇଡ କୃଷ୍ଣ ସାର୍ ତେଣୁ କୃଷ୍ଣ ସାର୍ଙ୍କର ବହିଟା ପିଲାମାନେ ପଢିଛନ୍ତି କି ରମେଶ ପାଣିଗ୍ରାହୀ ସୃଷ୍ଟି ଓ ସ୍ରଷ୍ଟା ସମ୍ପାଦନା କୃଷ୍ଣଚନ୍ଦ୍ର ପ୍ରଧାନ ସେ ବହିଟିକୁ ସମସ୍ତେ ପଢିବ ମୁଁ ସମସ୍ତ ବିଦ୍ୟାର୍ଥୀ ମାନଙ୍କୁ ଅନୁରୋଧ କରିଛି ସେ ପୁସ୍ତକଟିକୁ ଆପଣମାନେ ପଢ଼ନ୍ତୁ ତାହେଲେ ଯାଇ ଆପଣ ଆଜିର ଚର୍ଚ୍ଚାକୁ ଭଲ ଭାବରେ ବୁଝିପାରିବେ ଏବଂ ଓଡ଼ିଆ ନାଟ୍ୟଧାରାକୁ ଭଲ ଭାବରେ ବୁଝିପାରିବେ ଓଡ଼ିଆ ନାଟ୍ୟଧାରାକୁ ବୁଝିବା ପାଇଁ ହେଲେ ମୁକ୍ତଧାରାର ନାଟକ ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ଏବଂ ପାଣିଗ୍ରାହୀ ରମେଶ ପ୍ରସାଦ ପାଣିଗ୍ରାହୀ ଆଉ ଗୋଟିଏ ହେଲା କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ରମେଶ ପ୍ରସାଦ ପାଣିଗ୍ରାହୀ ସୃଷ୍ଟି ଓ ସ୍ରଷ୍ଟା ଏବଂ ମୁଁ ଏଥିପାଇଁ ଜଣାଇଦେବା ପାଇଁ ଚାହୁଁଛି ଯେ ଶେଷ ପାହାଚକୁ ଏଇଥିପାଇଁ ଆମେ ପାଠ୍ୟକ୍ରମରେ ରଖିଛୁ ଯେ ଏହା ଉତ୍ତର ଆଧୁନିକ ନାଟକ ସମ୍ପର୍କରେ ସ୍ପଷ୍ଟ ଅଭିବ୍ୟକ୍ତି ପ୍ରଦାନ କରିଥାଏ ଆଜି ଏ ସମ୍ପର୍କରେ ଅତି ଚମତ୍କାର ଭାବରେ ବିଦ୍ୟାର୍ଥୀମାନଙ୍କ ପାଖରେ ନିଜର ମତାମତ ନିଜର ଦୃଷ୍ଟିଭଙ୍ଗୀ ରଖିଥିବାରୁ ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନିକଟରେ ଗଭୀର କୃତଜ୍ଞତା ଅର୍ପଣ କରୁଛି ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର ନମସ୍କାର ଭାଇ ନମସ୍କାର ନମସ୍କାର ଭାଇ ହଁ ରମେଶ ଭାଇ ଭଲରେ ଅଛନ୍ତି ତ ବର୍ତ୍ତମାନ ତ ଆପଣ ମତେ କୋରାପୁଟକୁ ଠେଲି ଦିଅନ୍ତି ଆଉ କୋରାପୁଟରୁ ମୁଁ ପଳେଇ ଆସିଛି ଭୁବନେଶ୍ୱରରେ ଅଛି ବର୍ତ୍ତମାନ